ହଁ, ହରେ କୃଷ୍ଣ, ମୋ ଭଏସ ଆସୁଛି? ଆଜ୍ଞା। ଆଜ୍ଞା। ପ୍ରଭୁ। ପ୍ରଭୁଜୀ, ଆସୁଛି। ପ୍ରଣାମ ପ୍ରଭୁଜୀ, ପ୍ରଣାମ ସମସ୍ତଙ୍କୁ। ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ। ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ। ପ୍ରଭୁଜୀ, ମ୍ୟୁଟ୍ କରିଦିଅନ୍ତୁ। ହରେ କୃଷ୍ଣ ସମସ୍ତଙ୍କୁ। ଶ୍ରୀ ଦାମୋଦର ଅଷ୍ଟକମ୍। ନମାମେଶ୍ୱରಂ ସଚ୍ଚିଦାନନ୍ଦ ରୂପಂ ରସକୁଣ୍ଡलं ଗୋକୁଲେ ଭ୍ରାଜମାନम् ଯଶୋଦାଭିଆଲୋକଲାଭମାନम् परामृष्टमात्यन्त द्रुतगोभ्यां हृदन्तमुहुर्नेत्रं युग्ममृजन्तं करम्बुजयुग्मेन सातङ्कनेत्रं मुहुश्वासकं पत्रिरेखाककण्ठ सितगैव दामोदरं भक्तिपथम् इति दृक्षलीलाभि आनन्दकुण्डे सुखसंनिमाचन्तं मोक्षापयन्तं तदीयसिताकेषु भक्तिजितात्मं पुनः प्रेमतप्तं सतावृत्तिवन्दे। परं देवमोक्षं न मोक्षपदिं वा न चायं वृणेऽहं परे सादपीह। इदं ते वपुर्नाथ गोपालबालं सदा मे मनस्याभिरास्तां किमन्ये। इदं ते मुखं भोजम् अव्यक्तनीले कृतं कुण्डले स्निग्धारक्तैश्च गोप्यां मोश्चुम्बितं बिम्बरक्तधरामे मनस्याभिरास्तामलं लाक्ष्यलाभे। नमो देवदामोदरानन्त विष्णु प्रसिद्ध प्रभो दुःख जलतिमग्नं कृपादृष्टिवृष्ट्याति दीनबतानुं गृहाण समामाज्ञा माध्यसि दृश्यां कुबेरात्मजौ वधं हृतैव यत्पात् त्वयमुचितौ भक्तिवाजकृता च तथा प्रेम भक्तिं शोकामे प्रयच्छ। नमः गृहमे श्रीदामोदरेह। नमस्ते तु दाम्ने स्फुरदीप्तिधाम्ने तदीयधरायाथ विश्वासधाम्ने। नमः राधिकायै त्वदीयप्रियाय नमनन्तलीलाय देवाय तुभ्यं। नमामीश्वरं सच्चिदानन्दरूपं रसत्कुण्डलं गोकुले व्राजमानम् यशोदाभियालोकालातवमानं परामृष्टमात्यन्त सदृतगोप्य। हरे कृष्ण हरे कृष्ण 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 हरे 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 राम हरे राम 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 हरे हरे। हरे कृष्ण हरे कृष्ण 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 हरे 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 राम हरे राम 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 हरे हरे। हरे कृष्ण हरे कृष्ण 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 Hare Hare, Hare Rama Hare Rama, Rama Rama Hare Hare. Hare Krishna ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆଉଥରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ତୃତୀୟ ଅଧ୍ୟାୟ ଭଗବତ ଗୀତା, ଯାହାର ନାମ ହେଉଛି କର୍ମଯୋଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ओम अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सहगणा रघुनाथान्वितं तं सचिवं साद्वैतं सावधूतं परिजनसहितं श्रीकृष्ण चैतन्य देवं। श्री राधाकृष्ण पादां सहगणा ललिता श्री विशाखान्वितं च। हरे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमस्तुते। सप्त कांचन गौरांगी श्री राधे वृंदावनेश्वरी वृषभानुसुता देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्य वैष्णवेभ्य नमो नमः। नमः विष्णुपादाय कृष्णप्रस्थाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। हरे कृष्णा ସମସ୍ତଙ୍କୁ। ହଁ, ହରେ କୃଷ୍ଣ ପ୍ରଭୁ, ସ୍ଲାଇଡ୍ ଦେଖାଯାଉଛି? ଆଜ୍ଞା ପ୍ରଭୁଜୀ, ଦେଖ। ହରେ କୃଷ୍ଣ। ଆଜିର ଅଧ୍ୟାୟ ହେଉଛି କର୍ମ ଯୋଗା, ତୃତୀୟ ଅଧ୍ୟାୟ ଭଗବତ ଗୀତା। ତ କିଛି ଲୋକଙ୍କ ମନରେ ଆଇଡିଆ ଅଛି ଯେ ଆଧ୍ୟାତ୍ମିକତାର ଅର୍ଥ ହେଲା ଆମକୁ ସବୁ କିଛି କର୍ମ ତ୍ୟାଗ କରି କେବଳ ଭଗବାନଙ୍କ ନାମ ନେବାକୁ ପଡିବ, ମନ୍ଦିର ଯାଇ ରହିବାକୁ ପଡିବ, ଆଉ ମନ୍ଦିର କେବଳ ଭଗବାନଙ୍କ କାର୍ଯ୍ୟ କରିବୁ, ସବୁ କିଛି ଛାଡ଼ିଦେଇ, ଦୁନିଆ ଛାଡ଼ିଦେଇ। ତ ସେଥିପାଇଁ ଆଧ୍ୟାତ୍ମିକତା କହିଲେ ଲୋକମାନେ ବେଳେବେଳେ ଭୟଭୀତ କରନ୍ତି, କାଳେ ଆମ ପିଲା ଆମ ଘର ଦ୍ୱାର ଛାଡ଼ି ଆମକୁ ଛାଡ଼ି ଦେଇ ପଳେଇବ। ତ ଭଗବାନ କହୁଛନ୍ତି ଆଧ୍ୟାତ୍ମିକତାର ଅର୍ଥ ସେଇଆ ନୁହଁ। ତ ଆମେ କଣ ପାଇଁ ଏସବୁ ଭୁଲ ଧାରଣା ଅଛି ଆମ ମନରେ? କାହିଁକି ନା ଆମେ କେବେ ବି ଶାସ୍ତ୍ର ପଢୁନାହୁଁ, ଆଉ ଯାହାଠୁ ବି ଆମେ ଶୁଣୁଛୁ କିଛି କିଛି ସେ ସବୁ ସୋର୍ସ ବି ଠିକ ନାହିଁ। କିଏ କହୁଛି, କଣ କହୁଛି, ତାର କଣ, କୋଉଠି ସେ ଆସିଛି, ସେ ଲୋକ, କୌଣସି ଠିକ ଠିକଣା ନାହିଁ, କୋଉ ସମ୍ପ୍ରଦାୟରୁ ଗୁରୁ ଶିଷ୍ୟ ପରମ୍ପରାରୁ ଆସିଛି କି ନାହିଁ। ତ ସେଥିପାଇଁ ଆମ ମନରେ ବହୁତ କନଫ୍ୟୁଜନ ଆଧ୍ୟାତ୍ମିକତାକୁ ନେଇକି। କିନ୍ତୁ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି ଦୁନିଆରେ ତ ବହୁତ ଶାସ୍ତ୍ର ଅଛି, ଆମେ ଯଦି ଚେଷ୍ଟା କରିବୁ ଜୀବନ ସାରା ପଢିବାକୁ ସବୁ ଶାସ୍ତ୍ର ପଢିପାରିବୁ ନାହିଁ। କିନ୍ତୁ ସେ କହୁଛନ୍ତି ଏସବୁ ଦରକାର ମଧ୍ୟ ନାହିଁ, କାହିଁକି ନା ସବୁ କିଛି ଶାସ୍ତ୍ର ଜିଷ୍ଟ ହେଲା ଭଗବତ ଗୀତା। ଯଦି ଆମେ ଏଇ ଭଗବତ ଗୀତାକୁ ଠିକ ୱେରେ ପଢିଲୁ, ତାହେଲେ ଆଉ କୌଣସି ଶାସ୍ତ୍ର ଦରକାର ନାହିଁ। ଠିକ ୱେର ଅର୍ଥ ହେଲା ଗୁରୁ ଶିଷ୍ୟ ପରମ୍ପରାରୁ ଆସିଥିବା ଦରକାର। ଯିଏ କହୁଛି ଆମକୁ ସେ ନାସ୍ତିକ ନୁହଁ। କାହିଁକି ନା ନାସ୍ତିକ ବ୍ୟକ୍ତି ତ ଭଗବାନଙ୍କୁ ମାନନ୍ତି ନାହିଁ। ଆଉ ଭଗବାନ ଭଗବତ ଗୀତାରେ କହୁଛନ୍ତି, ମତେ ନ ଜାଣିବା ଲୋକ ଭକ୍ତି ଥ୍ରୋରେ ଗଲେ ହିଁ ମତେ ଜଣେ ଜାଣିପାରିବ। ନାସ୍ତିକ ବ୍ୟକ୍ତିର ଭକ୍ତି କୋଉଟା ଆସିବ? ସେ ତ ଭଗବାନଙ୍କୁ ହିଁ ବିଶ୍ୱାସ କରେ ନାହିଁ। ତ ସେ କଣ କରେ? ସେ ଗୋଟେ ଶ୍ଲୋକ ନିଏ, ତା ନିଜ ହିସାବରେ ତାକୁ ମଡିଫାଏ କରିକି ଲୋକଙ୍କୁ ପ୍ରେଜେଣ୍ଟ କରେ। ସେଥିପାଇଁ ଏଇ ଜିନିଷ ଲୋକମାନେ କେହି ବୁଝିପାରନ୍ତିନି। ଏଇଟା ଏମିତି ସବୁ ହଉଛି, ଆଉ ଯେତେ ସବୁ ଭୁଲ ଜିନିଷ ଲାଇଫରେ ମାନେ ଜାଣନ୍ତି। ତେଣୁ ପ୍ରଥମ ଜିନିଷ ଆମକୁ ଜାଣିବାକୁ ପଡିବ, ଏଇ ଭଗବତ ଗୀତାକୁ ଆମେ ବାରମ୍ବାର ପଢିବାକୁ ପଡିବ। ସେ 700 ଶ୍ଲୋକ ଅଛି। ଆମେ ଯୋଉ ଏବେ କ୍ଲାସ କରାହଉଛି, ଏଥିରେ ହାର୍ଡଲି 100ଟା ଶ୍ଲୋକ ବି କରାହଉନାହିଁ। 60-70ଟା ଶ୍ଲୋକ କି ଆହୁରି କମ ଶ୍ଲୋକ କରାହଉଛି। ତାର ଅର୍ଥ ହେଲା ଏତେ ଏତେ ଜିନିଷ ଅଛି, ଆମେ ଜୀବନ ସାରା ପଢିଲେ ବି ତାକୁ ବୁଝିପାରିବୁ ନାହିଁ। କାହିଁକି ନା ଭଗବତ ଗୀତାରେ ଯୋଉ କୋର୍ସ କରୁଛନ୍ତି, ସେ ବର୍ଷେ, 2 ବର୍ଷ, 3 ବର୍ଷ ଧରିକି ପଢୁଛନ୍ତି ଲୋକମାନେ। ତଥାପି ତାଙ୍କୁ ଲାଗୁଛି ଆହୁରି ବହୁତ ଜିନିଷ ବୁଝିବାର ଅଛି ଭଗବତ ଗୀତାରୁ। ତ ତାର ଅର୍ଥ ଆଦି ଶଙ୍କରାଚାର୍ଯ୍ୟ ଯୋଉ କହୁଛନ୍ତି, ଏଇ ଗୋଟେ ହିଁ ପୁସ୍ତକ ଆମ ପାଇଁ ଯଥେଷ୍ଟ, ଯଦି ଆମେ ତାକୁ ଠିକ ୱେରେ ପଢିଲୁ। ଆଉ କୁହାଯାଇଛି ଭଗବତ ଗୀତା ହେଲା ଲାଇଫ ମାନୁଆଲ। ଆମ ଲାଇଫରେ ଯାହା ଯାହା ପ୍ରୋବ୍ଲେମ ଅଛି, ସବୁ କିଛିର ସଲ୍ୟୁସନ ଆ ଭିତରେ ଅଛି। ତ ଅନଲି ଜିନିଷ ହେଲା ଆମେ ଠିକ ୱେରେ ତାକୁ ପଢିବା ଦରକାର। ତ ଭଗବାନ କେବେ ବି କହିନାହାନ୍ତି ଯେ ସବୁ କିଛି କର୍ମ ତ୍ୟାଗ କରିଦେଇ କେବଳ ମୋର ପୂଜା କର, ମୋର ନାମ ଜପ କର। ତ ସେଥିପାଇଁ ଭଗବାନ ଲୋକଙ୍କ ମନରୁ କନଫ୍ୟୁଜନ ଦୂର କରିବା ପାଇଁ ଭଗବତ ଗୀତାରେ ଦିଟା ଅଧ୍ୟାୟ ଦେଇଛନ୍ତି। ଗୋଟେ ହେଲା ତୃତୀୟ ଅଧ୍ୟାୟ କର୍ମଯୋଗ, ଆଉ ଗୋଟେ ହେଲା ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ। ଲୋକମାନଙ୍କ ମଧ୍ୟରେ ଯେତେ ଖରାପ ଜିନିଷ ଡାଉଟ ଅଛି କର୍ମ ବିଷୟରେ, କର୍ମକୁ ତ୍ୟାଗ କର, ଏସବୁ ଭାବୁଛୁ ଧୀରେ ଧୀରେ କ୍ଲିୟର ହେଇଯିବ। ତ କର୍ମ ତ ଆମେ ସମସ୍ତେ କରୁଛୁ। ବେଳେବେଳେ ଆମେ ଭାବୁଛୁ କର୍ମ ହିଁ ଭଗବାନ, କିନ୍ତୁ ଆମେ ଭୁଲି ଯାଉଛୁ ଆମେ ଯୋଉ କର୍ମ କରୁଛୁ, ସେ କର୍ମଟା କୋଉ ଟାଇପ ର କର୍ମ। ଆମେ ଯଦି ଖରାପ କର୍ମ କରୁଛୁ, ସେଟା କେବେ ଭଗବାନ ହେଇ ନପାରେ। ଆଜି ଯିଏ ସକାଳେ ଉଠୁଛି, ଖରାପ କାର୍ଯ୍ୟ କରୁଛି, ଅଫିସ ଯାଉଛି, ଦୁର୍ନୀତି କରୁଛି, ଆସୁଛି, ଘରେ ଗଣ୍ଡଗୋଳ କରୁଛି, ମଦ, ବିଡି, ସିଗାରେଟ ଟାଣୁଛି, ସିଏ ବି କହୁଛି ମୁଁ ବହୁତ ବଢିଆ କାମ କରୁଛି। କାହିଁକି? ମୁଁ ଯୋଉ ଦୁର୍ନୀତି କରିଦେଲି, କିଛି ଗରିବ ଲୋକ କିଛି ସାହାଯ୍ୟ ପାଇଗଲେ। ମୁଁ ଯୋଉ ଦୁର୍ନୀତି କଲି ଅଫିସରେ, କେତେ ଗରିବ ଲୋକ ସାହାଯ୍ୟ ପାଇଲେ। ଆଉ ମୁଁ ଯୋଉ ମଦ, ବିଡି, ସିଗାରେଟ ଟାଣୁଛି, ସେଥିରେ ଆମ ଦେଶର ଜିଡିପି ବଢି ଯାଉଛି। ତ ମୁଁ ଦେଶର ମଙ୍ଗଳ କରୁଛି ବୋଲି ସେ ଯୁକ୍ତି ବାଢୁଛି। କିନ୍ତୁ ସେଇ ଯୁକ୍ତିରୁ ଆମର କିଛି ଯାଏ ଆସେ ନାହିଁ। କାହିଁକି? ଏଟା ଜଣେ ଲୋକର ମନୋଭାବନା। ତ ଅଲ୍ଟିମେଟଲି ଆମକୁ କଣ କରିବାକୁ ପଡିବ? ଆମକୁ ଶାସ୍ତ୍ର ହିସାବରେ ଯିବାକୁ ପଡିବ। ଚତୁର୍ଥ ଅଧ୍ୟାୟରେ ଭଗବାନ କହୁଛନ୍ତି, କର୍ମ ହେଲେ ତିନି ପ୍ରକାର: କର୍ମ, ଅକର୍ମ, ବିକର୍ମ। ଆମେ ପଢିବୁ। ତେଣୁ ଯଦି କୌଣସି କର୍ମ ଶାସ୍ତ୍ର ସମ୍ମତ ହୋଇ ନଥାଏ, ହେଇପାରେ ସେଥିରେ ଲୋକଙ୍କର ମଙ୍ଗଳ ହଉଛି, କିନ୍ତୁ ଶାସ୍ତ୍ର ସମ୍ମତ ନୁହଁ, ତ ତାକୁ ମଧ୍ୟ ବିକର୍ମ କୁହାଯାଏ। କାହିଁକି? ଦେଖନ୍ତୁ, କିଛି ଲୋକ କହୁଛନ୍ତି ପିଆଜ ରସୁଣରେ ବହୁତ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଭଲ ଜିନିଷ ଅଛି, ତେଣୁ ଆମକୁ ଖାଇବା ଉଚିତ। ଏମିତି କିଛି ଖରାପ ଜିନିଷ ବି ଅଛି, ସେମାନେ କହୁଛନ୍ତି ଭଲ, ଏଥିରେ କିଛି ଭଲ ଗୁଣ ଅଛି, ଆମକୁ ଖାଇବା ଉଚିତ। ଚା କଫିରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଆମ ଦେହର ବହୁତ ଭଲ ହବ, ଖାଇବା ଉଚିତ। କିନ୍ତୁ କୋଉ ଖାଦ୍ୟରେ କେତେ ଭଲ ଜିନିଷ ଅଛି, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। କୋଉ ଖାଦ୍ୟରେ କେତେ ଖରାପ ଜିନିଷ ଅଛି, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତି ଆଣ୍ଟି ଅକ୍ସିଡେଣ୍ଟ ପିଆଜ ରସୁଣରେ ଅଛି ଠିକ, ମଦରେ ବି ଅଛି, ବିୟରରେ ବହୁତ ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ଅଛି। ତା ମାନେ କଣ ଆମେ କହିବୁ ଆମ ପିଲାଙ୍କୁ ସକାଳୁ ଉଠିକି ତୁମେ ମଦ ପିଅ? ନା। କାହିଁକି? ଏଥିପାଇଁ ଯେ ଆଣ୍ଟି ଅକ୍ସିଡେଣ୍ଟ ସବୁ ଜିନିଷରେ ଅଛି, ଇଭେନ ଭାତରେ ବି ଅଛି, କିନ୍ତୁ ଆମେ ତାକୁ ହାଇଲାଇଟ କରୁଛୁ ଯେ ଏଇ ଜିନିଷରେ ଅଧିକା ଆଣ୍ଟି ଅକ୍ସିଡେଣ୍ଟ ଅଛି। ଠିକ ଅଛି, ଅଧିକା ଥାଇପାରେ, କିନ୍ତୁ ତା ସହିତ ଯୋଉ ଖରାପ ଜିନିଷଟା ଅଛି, ସେଇଟା ଆମ ପାଇଁ ବହୁତ ଖରାପ, ଯୋଉ ବିଷାକ୍ତ ଜିନିଷ ଅଛି। ତ ଆମ ପାଇଁ କଣ ଭଲ ଜିନିଷ ଅଛି ତାଠୁ ଇମ୍ପୋର୍ଟାଣ୍ଟ ହେଲା କଣ ଖରାପ ଜିନିଷ ଅଛି, ଯୋଉଟା କି ଆମ ଲାଇଫ କୁ ବର୍ବାଦ କରିଦଉଛି। ଠିକ ସେମିତି ଆମେ ଯଦି କିଛି କାର୍ଯ୍ୟ କରୁ, ସେଥିରେ କିଛି ଲୋକଙ୍କର ଭଲ ହେଇଥାଇପାରେ, କିନ୍ତୁ ଆମେ ବହୁତ ବଡ ଆକାରରେ ଯଦି ଦେଖୁଛୁ, ଏଇଟା ଅଲ୍ଟିମେଟଲି ଦୁନିଆର ଖରାପ ହିଁ କରୁଛି। ତ ତାକୁ ବିକର୍ମ ବୋଲି କୁହାହଉଛି। ଏଇ କର୍ମ ଯଦି କରି କରି ଯିବୁ, ଅଲ୍ଟିମେଟଲି ଆମକୁ ନର୍କକୁ ଯିବାକୁ ପଡିବ। ତ ଅଲ୍ଟିମେଟଲି ଆମକୁ ଶାସ୍ତ୍ର ହିସାବରେ ଗଲେ ସବୁ ଜିନିଷ ଆମେ ଠିକ ୱେରେ ଜାଣିପାରିବୁ। ତ କିଛି ଲୋକ କହନ୍ତି, ଆମେ ଯଦି କର୍ମ କରୁଛୁ ତ ଧର୍ମ ଦରକାର ନାହିଁ, କର୍ମ ହିଁ ଭଗବାନ। କର୍ମ ତ କରୁଛୁ, ଧର୍ମ କଣ ଦରକାର? କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କର୍ମ ତ କରୁଛୁ, କିନ୍ତୁ କର୍ମ କୋଉ ୱେରେ କରୁଛୁ ସେଟା କିଏ କହିବ? ଏମିତି କର୍ମ କରିବାକୁ ପଡିବ, ସେଟା କିଏ କହିବ? ଆମେ ନିଜ ହିସାବରେ ଭାବିକି ତ କରିପାରିବୁ ନାହିଁ। କାହିଁକିନା ଆମ ନିଜ ହିସାବରେ ଭାବିକି ଯଦି କଲୁ, ଆମେ ସବୁବେଳେ ଭୁଲ ରାସ୍ତାରେ ହିଁ ପଳେଇବୁ। କାହିଁକିନା ଆମକୁ ଯୋଉଟା ଭଲ ଲାଗୁଛି ଆମେ ସେଇଟା କରିବୁ। ଆଉ ଅଲ୍ଟିମେଟଲି ଶାସ୍ତ୍ରକୁ ଗଲା ଦେଖିବୁ ଏସବୁ ହେଲା ବିକର୍ମ, ଖରାପ କର୍ମ। ତେଣୁ ଆମର ମାନଦଣ୍ଡ ହେଲା ଶାସ୍ତ୍ର। ତସ୍ମାତ୍ ଶାସ୍ତ୍ର ପ୍ରମାଣାର୍ଥେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଆମେ ଯାହା ବି କିଛି କାର୍ଯ୍ୟ କରୁଛୁ, ଶାସ୍ତ୍ରର ପ୍ରମାଣ ହିସାବରେ କାର୍ଯ୍ୟ କରିବା ଉଚିତ, ତାହେଲେ ଏଇଟା ଆମେ ଠିକ ମାର୍ଗରେ ଯିବୁ। ତେଣୁ ଆମେ କର୍ମ ହିଁ ଭଗବାନ, ଏଟା ସମ୍ପୂର୍ଣ୍ଣ ରୂପେ ଠିକ ନୁହଁ। କୋଉ କର୍ମ ଭଗବାନ? ନା ଯୋଉ କର୍ମ ଶାସ୍ତ୍ର ସମ୍ମତ କର୍ମ, ସେଟା ହିଁ ଭଗବାନ। ଯୋଉ କର୍ମ ଶାସ୍ତ୍ର ବିରୁଦ୍ଧ କର୍ମ, ସେଟା କେବେ ଭଗବାନ ହେଇପାରିବ ନାହିଁ। ସେଟା ତ ବିକର୍ମ, ଭଗବାନ କହିଛନ୍ତି ତାକୁ ନ କରିବା ପାଇଁ। ତେଣୁ ଆମକୁ, ଆମେ ଯଦି ଶାସ୍ତ୍ର ହିସାବରେ କର୍ମ କରୁଛୁ, ସେଟା ହେଲା ଭଗବାନ। ଆମେ ଯଦି ନିଜ ଇଚ୍ଛାରେ କର୍ମ କରୁଛୁ, ସେଟା କେବେ ଭଗବାନ ନୁହନ୍ତି। ତେଣୁ ଯୋଉମାନେ ଯୁକ୍ତି ବାଢୁଛନ୍ତି ଆମେ ତ କର୍ମ କରୁଛୁ, ଧର୍ମ କରିବା ଦରକାର ନାହିଁ, ଏଟା ଭୁଲ ଜିନିଷ। କର୍ମ କରୁଛୁ, ଯଦି ବିକର୍ମ କରୁଛୁ ତାହେଲେ, ତେଣୁ ଧର୍ମ ସବୁବେଳେ ଦରକାର। କାହିଁକି ନା ଆମକୁ ରାସ୍ତା ଦେଖେଇବ ଧର୍ମ, ଆମେ କୋଉ ରାସ୍ତାରେ ଯାଉଛୁ। ଯେମିତି ଗୋଟେ ଘରଟେ ତିଆରି କରୁଛୁ ଆମେ, ଯଦି ଆମେ ମିସ୍ତ୍ରୀକୁ କହିଦବୁ ତୁ ମୋର ଗୋଟେ ଘର କରିଦେ, ତ ତାର ଅର୍ଥ କଣ? ସେ ତା ନିଜ ଇଚ୍ଛାରେ କରିଦବ। କରିସାରିଲା ପରେ ଆପଣଙ୍କ ମନକୁ ପାଇବନି, କୋଉ ରୁମ ବଡ କରିଦେଇଛି, କୋଉଟା ଛୋଟ କରିଦେଇଛି। ତ ତାର ଅର୍ଥ ଆମକୁ ଗୋଟେ ଘର କରିବାକୁ ତାକୁ କହିବାକୁ ପଡିବ, ସହିତ ଗୋଟେ ପ୍ଲାନ ଦବାକୁ ପଡିବ। ମୋର ବେଡରୁମ ଏଇ ସାଇଜ ହବ, ମୋର ବାଥରୁମ ଏଇ ସାଇଜ ହବ, ମୋର ଡାଇନିଂ ଏଇ ସାଇଜ ହବ, ତାହେଲେ ସେ ସୁନ୍ଦର ଭାବେ କରିପାରିବ। ତ ସେ ଯୋଉ କାର୍ଯ୍ୟ ଆମେ ଘର ତିଆରି କର, ସେଟା ହେଲା କର୍ମ, ଆଉ ଯୋଉ ପ୍ଲାନ ଦଉଛୁ ସେଟା ହେଲା ଧର୍ମ। ତ ତାର ଅର୍ଥ ଧର୍ମ ବିନା କର୍ମର କୌଣସି ଅସ୍ତିତ୍ୱ ହିଁ ନାହିଁ। ଆମେ ଯୋଉ କହୁଛୁ କର୍ମ ଯୋଉ କରୁଛୁ ଧର୍ମ ଦରକାର ନାହିଁ, ସେ ଧର୍ମ ଦରକାର ନାହିଁ, ଏ କର୍ମର ଅସ୍ତିତ୍ୱ ହିଁ ନାହିଁ। ଏ ଯୋଉ ଆମେ କର୍ମ କରୁଛୁ, ଏଇ କର୍ମ ହିଁ ଆମକୁ ନର୍କକୁ ନେଇକି ଯିବ। ତେଣୁ କର୍ମ ହିଁ ଭଗବାନ, କର୍ମ କରୁଛୁ ଧର୍ମ ଦରକାର ନାହିଁ, ଏସବୁ ଜିନିଷ ଭୁଲ ଜିନିଷ, ଲାଇଫରେ ବହୁତ ବଡ ଭୁଲ ଜିନିଷ। ଏଇ ଅଧ୍ୟାୟରେ ଆମେ ଦେଖିବୁ ଭଗବାନ କର୍ମ ବିଷୟରେ କଣ କହିଛନ୍ତି, କର୍ମ ୟୋଗା ବିଷୟରେ କଣ କହିଛନ୍ତି। ଗତ ଅଧ୍ୟାୟରେ ଏ ଜିନିଷ ପଢିଥିଲୁ, ଦ୍ୱିତୀୟ ଅଧ୍ୟାୟ, ସେଥିରେ ଆମେ ଦେଖିଲୁ ଅର୍ଜୁନ ଯାହା ଯାହା କ୍ୱେଶ୍ଚନ ପଚାରିଥିଲେ କୃଷ୍ଣ ତାର ଆନ୍ସର ଦେଇ ଦେଇଛନ୍ତି। ତାପରେ ଅର୍ଜୁନର କିଛି ଡାଉଟ ଆସିଛି, ଧୀରେ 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 ଅନ୍ୟାନ୍ୟ ଅଧ୍ୟାୟ ସୃଷ୍ଟି ହେଇଛି। ତ ପ୍ରଥମେ ଅର୍ଜୁନ କହିଥିଲେ ଯେ ମତେ ଦୟା ଲାଗୁଛି। ତ କୃଷ୍ଣ କହିଥିଲେ ଦୟା କରିବାର କୌଣସି କାରଣ ନାହିଁ, ଆମେ ଶରୀର ନୁହେଁ, ଆମେ ହେଲୁ ଆତ୍ମା। ଆତ୍ମା ଅମର, ଆତ୍ମା କେବେ ମୃତ୍ୟୁବରଣ କରେ ନାହିଁ। ତେଣୁ ତୁମେ ଭାବୁଛ ମୁଁ ତାକୁ ହତ୍ୟା କରିବି, ସେଟା ଠିକ ନୁହଁ। ତୁମେ ହତ୍ୟା ନ କଲେ ବି ସେ ମୃତ୍ୟୁବରଣ କରିବ। କାହିଁକି ନା ସମସ୍ତଙ୍କର ଶରୀରର ଗୋଟେ ଲାଇଫ ସ୍ପାନ ଅଛି, କିଏ 50 ବର୍ଷ ବଞ୍ଚିବ, କିଏ 60 ବର୍ଷ। ତୁମେ ନ ମାରିଲେ ବି ସେ ମରିବ। ନୋ ଏନ୍ଜୟମେଣ୍ଟ, କୌଣସି ଖୁସି ନାହିଁ ବୋଲି କହିଲା ଅର୍ଜୁନ। କୃଷ୍ଣ କହିଲେ ମୁଁ ତ ଏଠି ଖୁସି ହିଁ ଖୁସି ଦେଖୁଛି। ଯଦି ତୁମେ ମୃତ୍ୟୁବରଣ କରିବ ଯୁଦ୍ଧରେ, ତୁମେ ସ୍ୱର୍ଗ ଲୋକରେ ଏନ୍ଜୟ କରିବ। ଯଦି ତୁମେ ଯୁଦ୍ଧରେ ଜୟ ଲାଭ କରିବ, ତାହେଲେ ତୁମେ ରାଜ୍ୟ ଭୋଗ କରିବ। ତ ଏଠି ଖୁସି ହିଁ ଖୁସି। ଅର୍ଜୁନ କହିଲେ ମତେ ଏଠି ପାପ ହେଇଯିବ। କୃଷ୍ଣ କହିଲେ ପାପର କୌଣସି କାରଣ ନାହିଁ। କାହିଁକି ନା ତୁମେ କର୍ତ୍ତବ୍ୟ କରୁଛ। କର୍ତ୍ତବ୍ୟ ପଥରେ ଯୋଉ କାର୍ଯ୍ୟ କରାଯାଏ ସେଥିରେ କୌଣସି ପାପ ହୁଏ ନାହିଁ। ଯେମିତି ଆର୍ମି ସୋଲଜର ଯେତେବେଳେ କୌଣସି ଟେରରିଷ୍ଟ କୁ ବଧ କରେ, ତାର କୌଣସି ପାପ ହୁଏ ନାହିଁ, ତାକୁ ମେଡାଲ ମିଳେ। ଠିକ ସେମିତି ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରାଯାଏ ସେଥିରେ ବି କୌଣସି ପାପ ଲାଗି ନାହିଁ। ଯେମିତି ହନୁମାନଜୀ ଯେତେବେଳେ ଲଙ୍କା ଦହନ କରିଥିଲେ, ତାଙ୍କୁ କୌଣସି ପାପ ଲାଗିନଥିଲା। ତାପରେ ଅର୍ଜୁନ କହିଲେ ପରିବାର ନଷ୍ଟ ହେଇଯିବ, କାହିଁକି ନା ପରିବାରର ମୁଖ୍ୟ ଲୋକ ସବୁ ମୃତ୍ୟୁବରଣ କରିବେ। କୃଷ୍ଣ କହିଲେ ପରିବାର ଯେମିତି ଗୋଟେ ପରିବାର ବୋଲି କହୁଛ, ସେମିତି ରାଜ୍ୟ ଗୋଟେ ବଡ ପରିବାର। ପରିବାରର ମୁଖ୍ୟ ଯେମିତି ଇମ୍ପୋର୍ଟାଣ୍ଟ, ରାଜ୍ୟର ମୁଖ୍ୟ ମଧ୍ୟ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ। କାହିଁକି ରାଜ୍ୟର ମୁଖ୍ୟ ଯଦି ଅଧର୍ମୀ ହେଲେ, ତୁମେ ଅଜାଣତରେ ଯେତେ ଧର୍ମ କାମ କଲେ ବି ତୁମେ ଅଧର୍ମ ପଥରେ ଟାଣି ହେଇକି ଯିବ। କାହିଁକି ନା ସେ ନୀତି ନିୟମ ସେମିତି କରିବେ, ତୁମେ ବାଧ୍ୟ ହେଇ ଅଧର୍ମ କରିବ। କିନ୍ତୁ ରାଜ୍ୟର ମୁଖ୍ୟ ଯଦି ଧାର୍ମିକ, ତାହେଲେ ତୁମେ ଅଜାଣତରେ ମଧ୍ୟ ବିଭିନ୍ନ ଧର୍ମ କାର୍ଯ୍ୟ କରିପାରିବ, ଇଭେନ ଘରର ମୁଖିଆ ନଥିଲେ ମଧ୍ୟ। ଲାଷ୍ଟ ଅର୍ଜୁନ କହିଲେ ଇନଡିସିସନ, ମୁଁ ଡିସାଇଡ କରିପାରୁନାହିଁ କଣ କରିବା ଉଚିତ। କୃଷ୍ଣ କହିଲେ ବ୍ୟବସାୟାତ୍ମିକା ବୁଦ୍ଧି, ଫୋକସ your mind. ଯେହେତୁ ତୁମ ମନ ଫୋକସ ନାହିଁ, ତୁମ କର୍ତ୍ତବ୍ୟ କଣ ଜାଣିପାରୁନ, ସେଥିପାଇଁ ତୁମେ କନଫ୍ୟୁଜନ ହଉଛ। ବହୁ ଶାଖା ହେନନ୍ତଶ୍ଚ ବୁଦ୍ଧୟ ଅବ୍ୟବସାୟିନାମ। ଅନଫୋକସ୍ଡ ମାଇଣ୍ଡ ସବୁବେଳେ 4ଟା 5ଟା ରାସ୍ତା ଖୋଜେ, ଏଇଟା କରିବି ନା ସେଟା କରିବି ନା ସେଟା କରିବି, ବହୁ ଶାଖା ତାର। କିନ୍ତୁ ଯେତେବେଳେ ମାଇଣ୍ଡ ଫୋକସ ହେଇଯାଏ, ମତେ ଏଇଟା ହିଁ କରିବାର ଅଛି, ମୋ ଲାଇଫର ପର୍ପଜ ଏଇଆ, ଗୋଲ ଏଇଆ, ତ ସେତେବେଳେ ଆମ ପାଇଁ ସବୁ କିଛି କ୍ଲିୟର ହେଇଯାଏ, ଆଉ କୌଣସି କନଫ୍ୟୁଜନ ରହେ ନାହିଁ। ତ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ଫୋକସ your mind, ମାଇଣ୍ଡକୁ ଫୋକସ କର ଆଉ ଦେଖ ତୁମର କର୍ତ୍ତବ୍ୟ କଣ। ତ ଏଇ ଜିନିଷ ଆମେ ପଢିଥିଲୁ ଅଲରେଡି। ତାପରେ ଅର୍ଜୁନଙ୍କ ମନରେ ଗୋଟେ ଡାଉଟ ଆସିଛି। ଅର୍ଜୁନ ପଚାରୁଛନ୍ତି ଗୋଟେ କ୍ୱେଶ୍ଚନ, ହେ କୃଷ୍ଣ, ମୁଁ ଶୁଣିଛି କର୍ମଠୁ ଜ୍ଞାନ ବଡ, ଜ୍ଞାନଠୁ ଧ୍ୟାନ ବଡ, ତେଣୁ ଏକମ୍ ବାଦ, ମତେ ଗୋଟେ କଥା କୁହନ୍ତୁ, ମୁଁ କଣ କରିବା ଉଚିତ? ସେ କର୍ମଠୁ ଜ୍ଞାନ ବଡ, ମୁଁ ଜ୍ଞାନ ଆହରଣ କରିବି। ଜ୍ଞାନଠୁ ଧ୍ୟାନ ବଡ, ତାହେଲେ ମୁଁ ଧ୍ୟାନ କରିବି, ସନ୍ନ୍ୟାସୀ ଜଙ୍ଗଲକୁ ପଳେଇବି। ମୁଁ କାହିଁକି ଏମିତି କର୍ମ କରିବି, ଯୋଉ କର୍ମ ବହୁତ କଷ୍ଟକର କର୍ମ, ଯୋଉ କର୍ମରେ ମୋର ଭାଇ ବନ୍ଧୁ କୁଟୁମ୍ବକୁ ମତେ ହତ୍ୟା କରିବାକୁ ପଡିବ, ସେ କର୍ମ ମୁଁ କରିବି କି, କରିବା ଉଚିତ କି? ମୁଁ ସବୁ କିଛି ତ୍ୟାଗ କରିଦେଇ ସନ୍ନ୍ୟାସ ଗ୍ରହଣ କରିବି। ତେଣୁ ମତେ ଗୋଟେ ଜିନିଷ କୁହନ୍ତୁ, କର୍ମଠୁ ଜ୍ଞାନ ବଡ କି, ଜ୍ଞାନଠୁ ଧ୍ୟାନ ବଡ କି? ତ ଦେଖାଯାଉ କୃଷ୍ଣ କଣ ଆନ୍ସର ଦଉଛନ୍ତି। କର୍ମେନ୍ଦ୍ରିୟାଣି ସଂଯମ୍ୟ ୟ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଯେ ଇନ୍ଦ୍ରିୟ ମାନଙ୍କୁ ସଂଯତରେ ରଖିଥିଲେ ମଧ୍ୟ ଇନ୍ଦ୍ରିୟ ଭୋଗ୍ୟ ବିଷୟ ଗୁଡ଼ିକୁ ସର୍ବଦା ସ୍ମରଣ କରିଥାନ୍ତି, ମାନେ ମିଥ୍ୟାଚାରୀ ବା ଆତ୍ମପ୍ରବଞ୍ଚକ, ପ୍ରିଟେଣ୍ଡର। ତ ତାହାର ଅର୍ଥ ଅର୍ଜୁନ କହିଲେ ମୁଁ ସନ୍ନ୍ୟାସ ଗ୍ରହଣ କରିବି, କାହିଁକି ନା ଏ କର୍ମ ବହୁତ କଷ୍ଟକର କର୍ମ। ତ କୃଷ୍ଣ କହୁଛନ୍ତି ସନ୍ନ୍ୟାସ ଗୋଟେ ବାହ୍ୟ ଆଡମ୍ବର ନୁହଁ, ମାନେ ମୁଁ ଗୋଟେ ଗେରୁଆ ଡ୍ରେସ ପିନ୍ଧିଦେଲି, ଜଟା ରଖିଦେଲି, ବଣକୁ ପଳେଇଲି, ସେଟାକୁ ସନ୍ନ୍ୟାସ କୁହାଯାଏ ନାହିଁ। ସନ୍ନ୍ୟାସ କଣ? ସନ୍ନ୍ୟାସ ହେଲା ଗୋଟେ ମାନସିକ ଲେଭେଲର ଚେଞ୍ଜ। ଆମ ମନଟା ସନ୍ନ୍ୟାସୀ ଭଳି ହବା ଦରକାର। ଆମେ ଏଇ ଦୁନିଆରେ ରହିପାରିବୁ, ଏଇ ଘରେ ରହିପାରିବୁ, ପ୍ୟାଣ୍ଟ ସାର୍ଟ କୋଟ କୋଟ ସବୁ ପିନ୍ଧି ପାରିବୁ, ଯେମିତି ସାଧାରଣ ଲୋକ ପିନ୍ଧୁଛନ୍ତି। ଆମକୁ ଦେଖିଲେ କେହି କହିବେନି ସନ୍ନ୍ୟାସୀ, କିନ୍ତୁ ଆମକୁ ସନ୍ନ୍ୟାସୀ ବୋଲି କୁହାଯିବ। ଆଉ ଆମେ ଗେରୁଆ ବସ୍ତ୍ର ପିନ୍ଧିଥିବୁ, ଜଟା ଧାରଣ କରିଥିବୁ, ସବୁ କିଛି କରିଥିବୁ, କିନ୍ତୁ ଆମ ମନଟା ଇନ୍ଦ୍ରିୟ ତୃପ୍ତି ପଛରେ ଦୌଡୁଥିବ, ଏଇଆ କରିଥାନ୍ତି, କରିପାରିଲି ନାହିଁ, ତ ତାକୁ ସନ୍ନ୍ୟାସୀ କୁହାଯାଏ ନାହିଁ, ତାକୁ କୁହାଯାଏ ପ୍ରିଟେଣ୍ଡର, ଆତ୍ମପ୍ରବଞ୍ଚକ। ତ ଭଗବାନ କହୁଛନ୍ତି ସନ୍ନ୍ୟାସ ସମସ୍ତେ ନେଇପାରିବେ ନାହିଁ। ତାର ଅର୍ଥ ମାନେ ଡାଇରେକ୍ଟଲି ଭଗବାନ ଅର୍ଜୁନ କହୁଛନ୍ତି ତୁମେ ଏବେ ସନ୍ନ୍ୟାସ ନେଇପାରିବ ନାହିଁ। କାହିଁକି ନା ତୁମର ବହୁତ କିଛି କର୍ତ୍ତବ୍ୟ ଅଛି। ଆପଣ ଦେଖିଥିବେ ଯେତେବେଳେ କିଛି ଲୋକ ଯାଆନ୍ତି ସନ୍ନ୍ୟାସ ଗ୍ରହଣ କରିବାକୁ, ଦୀକ୍ଷା ନେବାକୁ, ସେତେବେଳେ ଗୁରୁମାନେ ତାଙ୍କୁ ମନା କରିଦିଅନ୍ତି। କିଛି କହନ୍ତି ନାଇଁ ତୁମ ଏବେ ସମୟ ହେଇନାହିଁ, ତୁମେ ଯାଅ, ସମୟ ହେଲେ ତୁମେ ଆସିବ। ତାର ଅର୍ଥ ଗୁରୁମାନେ ତାଙ୍କ ଜିନିଷ ଦେଖିକି ଜାଣିପାରନ୍ତି ଯେ ଆର କିଛି କର୍ତ୍ତବ୍ୟ ଅଛି, ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ସବୁ କିଛି ଅଛି। ଯେତେ ପର୍ଯ୍ୟନ୍ତ କର୍ତ୍ତବ୍ୟ ଅଛି ସେତେ ପର୍ଯ୍ୟନ୍ତ ଆମେ ସନ୍ନ୍ୟାସ ଗ୍ରହଣ କରିପାରିବୁ ନାହିଁ, ଭଗବାନ କହୁଛନ୍ତି। ତ ତାର ଅର୍ଥ ଅର୍ଜୁନ ଜଣେ କ୍ଷତ୍ରିୟ, ତାଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ସେ ଚାହୁଁଛନ୍ତି ଏ କର୍ତ୍ତବ୍ୟକୁ ଡରିକି ସନ୍ନ୍ୟାସ ଗ୍ରହଣ କରିବାକୁ, ଯୋଉଟା କି ସବୁବେଳେ ମନା କରାଯାଏ। ମାନେ ମୋ ଦ୍ୱାରା କିଛି ହେଇପାରିଲା ନାହିଁ, ସେଥିପାଇଁ ମୁଁ ସନ୍ନ୍ୟାସ ଗ୍ରହଣ କରିବି, ଏଇଟା ଭୁଲ ରାସ୍ତା। ସେଥିପାଇଁ ଆଜିକାଲି ଲୋକମାନେ କହୁଛନ୍ତି ଯାହା ଦ୍ୱାରା କିଛି ହବ ନାହିଁ ସେ ସନ୍ନ୍ୟାସ ଗ୍ରହଣ କରିବ। ତ ସନ୍ନ୍ୟାସ ମାନେ ଏତେ ଏକ୍ସପର୍ଟ, ଯାହା ଦ୍ୱାରା ସବୁ କିଛି ହେଇପାରିବ ସେ ସନ୍ନ୍ୟାସ ଗ୍ରହଣ କରିବା ଉଚିତ। ତାର ଅର୍ଥ ଆଉ କାଳେ ଦେଖନ୍ତୁ, ଯେତେବେଳେ ରାଜା ମାନେ ମୃତ୍ୟୁବରଣ କରିଥିଲେ, ସେମାନେ ସେ ରାଜ୍ୟ ଜଣେ ସନ୍ନ୍ୟାସୀକୁ ଆଣୁଥିଲେ, ଆଉ ସେ ସନ୍ନ୍ୟାସୀ ରାଜ୍ୟ ଶାସନ କରୁଥିଲେ ଯେତେ ପର୍ଯ୍ୟନ୍ତ ନୂଆ ରାଜ୍ୟ ନ ମିଳିଛନ୍ତି ବା ତାଙ୍କ ପୁଅ ଯେତେ ପର୍ଯ୍ୟନ୍ତ ବଡ ନ ହେଇଛନ୍ତି ସେ ରାଜ୍ୟକୁ ସମ୍ଭାଳୁଥିଲେ। ତାର ଅର୍ଥ ସନ୍ନ୍ୟାସୀ ମାନଙ୍କର ସେତିକି କଳା ଅଛି ରାଜ୍ୟକୁ ବି ଗୋଟେ ଚଳେଇବାର। ତାମାନେ ସନ୍ନ୍ୟାସୀ ଯିଏ ଯାହାଦ୍ୱାରା କିଛି ହବ ନାହିଁ ସେ ସନ୍ନ୍ୟାସୀ ନୁହେଁ, ଯିଏ ସବୁ କଳାରେ ନିପୁଣ ସେ ହିଁ ସନ୍ନ୍ୟାସୀ ହବ। ସେଥିପାଇଁ ଆଗ କାଳରେ ବହୁତ ରାଜା ମାନେ ବହୁତ ବଢିଆ ଶାସନ କରୁଥିଲେ, କିନ୍ତୁ ଗୋଟେ ସମୟ ପରେ ସେମାନେ ସନ୍ନ୍ୟାସ ଗ୍ରହଣ କରିଥିଲେ। କାହିଁକି? ଏଇଟା ହେଲା ଶାସ୍ତ୍ର ସମ୍ମତ ଜିନିଷ। ତାର ଅର୍ଥ ନୁହେଁ ଯେ ମୁଁ ରାଜ୍ୟ ଶାସନ ଆଉ କରିପାରୁନାହିଁ ତେଣୁ ମୁଁ ସନ୍ନ୍ୟାସ ଗ୍ରହଣ କରିବି, ନା, ଏଇଟା ଭୁଲ ଜିନିଷ। ତ ଅର୍ଜୁନକୁ କୃଷ୍ଣ ଇନଡାଇରେକ୍ଟଲି କହୁଛନ୍ତି ଯେ ତୁମର ଯେତେ ପର୍ଯ୍ୟନ୍ତ କର୍ତ୍ତବ୍ୟ ଅଛି ତୁମେ ଏ କାମ କାର୍ଯ୍ୟ ଛାଡି ଯାଇପାରିବ ନାହିଁ। ଯଦି ତୁମେ ଯାଉଛ ସନ୍ନ୍ୟାସ ଗ୍ରହଣ କରୁଛ, ତାହେଲେ ମଝିରେ ମଝିରେ ତୁମ ମନରେ ଆସିବ ମୁଁ ଏଇଟା କରିଥାନ୍ତି ସେଇଟା କରିଥାନ୍ତି, ମୁଁ ଯୁଦ୍ଧ କରିକି ଆସିଲି ଭୁଲ ହେଇଗଲା କି ମୋର? ଡେଫିନେଟଲି ଭୁଲ ହେଲା। କାହିଁକି ନା ତୁମେ ତୁମ କର୍ତ୍ତବ୍ୟ ଛାଡି ଦେଇକି ପଳେଇଛ। ଆଉ ଏଇଟା ତୁମକୁ ସବୁବେଳେ ଘାଣ୍ଟି ରଖିବ, ଭୌତିକ ଆଶା ରହିବ। ତେଣୁ ତୁମେ ସନ୍ନ୍ୟାସୀ ନୁହଁ, ତୁମକୁ ପ୍ରିଟେଣ୍ଡର କୁହାଯିବ, ମିଥ୍ୟାଚାରୀ। ତେଣୁ ତାଠୁ ବେଟର ହେଲା ତୁମେ କାର୍ଯ୍ୟ କର। ବହୁତ ସୁନ୍ଦର ଜିନିଷ, ଆମ ଲାଇଫରେ ମଧ୍ୟ ବହୁତ କାର୍ଯ୍ୟରେ ଆସିବ। ଅନ୍ନାत् ଭବନ୍ତି ଭୂତାନି ପର୍ଜନ୍ୟାत् ଅନ୍ନ ସମ୍ଭବାଃ ଯଜ୍ଞାତ୍ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଆଉ ଥରେ ଭଗବାନ କର୍ମକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଅନ୍ନାତ୍ ଭବନ୍ତି ଭୂତାନି, ଆମ ଶରୀର କେମିତି ତିଆରି ହେଇଛି ନା ଖାଦ୍ୟ ଶସ୍ୟରୁ, ଅନ୍ନରୁ। ଖାଦ୍ୟ ଶସ୍ୟରୁ ଆମ ଶରୀର ତିଆରି ହେଇଛି। ପର୍ଜନ୍ୟାତ୍ ଅନ୍ନ ସମ୍ଭବ। ଅନ୍ନ, ଖାଦ୍ୟ ଶସ୍ୟ କୋଉଠି ତିଆରି ହେଇଛି ନା ବର୍ଷାରୁ। ବର୍ଷା ନହେଲେ ଖାଦ୍ୟ ଶସ୍ୟ ସୃଷ୍ଟି ହେଇପାରିବ ନାହିଁ। ଯେତେ ଗଛ ହେଲେ ବି ସେ ଗଛ ମରିଯିବ। ଯଜ୍ଞାତ୍ ଭବତି ପର୍ଜନ୍ୟ। ବର୍ଷା କେମିତି ଆସୁଛି ନା ଯଜ୍ଞ ଦ୍ଵାରା ଆସୁଛି। ଆଉ କାଳରେ ଲୋକମାନେ ଯଜ୍ଞ ହୋମ କରୁଥିଲେ, ଯାହାଫଳରେ କି ବର୍ଷା ହଉଥିଲା। ଯଜ୍ଞ କରି କେମିତି ବର୍ଷା ହବ ନା ପରିବେଶ ବିଶୁଦ୍ଧ ହେଇଯିବ। ଆମେ ଯେତେବେଳେ ଘିଅ ପୋଡୁଛୁ, ପାଖାପାଖି ପରିବେଶ ବିଶୁଦ୍ଧ ହେଇଯାଉଛି, ଗାଈ ଘିଅ। ତ ତା ଦ୍ଵାରା କଣ ହଉଛି? ଆମ ବର୍ଷା କେତେବେଳେ ହୁଏ ନାହିଁ? ଯେତେବେଳେ ଆମ ପରିବେଶ ଦୂଷିତ ହେଇଯାଏ। ଆମ ପରିବେଶ ଯେତେବେଳେ ବିଶୁଦ୍ଧ ହେଇଯାଏ, ତ ଅଟୋମେଟିକ ବର୍ଷା ହୁଏ। ତ ସେଥିପାଇଁ ଆଗ କାଳରେ ମୁନିଋଷି ମାନେ ଗୋଟେ ଟାଇମରେ ସେମାନେ ଯଜ୍ଞ କରୁଥିଲେ କି ମରୁଡି ପଡିଲେ ଯଜ୍ଞ କରୁଥିଲେ। ତ ଯଜ୍ଞ କଲେ କଣ ହୁଏ ନା ବର୍ଷା ଆସେ ଯଜ୍ଞ କଲେ। ତ ଆଜିକାଲି ଦୁନିଆରେ ଯଜ୍ଞ କରିବା ପାଇଁ ଆମ ପାଖରେ ଘିଅ ନାହିଁ। ଯୋଉ ଘିଅ ଅଛି, ସେଟା ଭେଜାଲ ଘିଅ। ଆଉ ଯାହା ଭେଜାଲ ଘିଅ ହେଲେ ବି ସେଟା ବହୁତ କଷ୍ଟଲି, ଏତେ କଷ୍ଟଲି ଯେ ଆମେ ତାକୁ କିଣିକି ଯଜ୍ଞ କରିପାରିବୁ ନାହିଁ। ତାପରେ ଯଜ୍ଞ କର୍ମ ସମୁଦ୍ଭବ। ତ ଯଜ୍ଞ କରିଦେଲେ ସବୁ କିଛି ଠିକ ଠାକ ହେଇଯିବ, ତାର ଭାବିବା ବି ଗୋଟେ ଭୁଲ ଜିନିଷ। ତମ ଜୀବନ ସାରା, ବର୍ଷ ସାରା ଖରାପ କାମ କଲି, ଦୁର୍ନୀତି କାମ କଲି, ବର୍ଷ ଲାଷ୍ଟ ଗୋଟେ ଯଜ୍ଞ କରିଦେଲି, ମୋର ସବୁ ପାପ ନଷ୍ଟ ହେଇଗଲା, ଏଇଟା ଭାବିବା ବି ଭୁଲ ଜିନିଷ। କାହିଁକି ନା ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ କରିଯିବା ପାଇଁ ଆମର ଏଲିଜିବିଲିଟି ରହିବାର ଅଛି ଯେ ମୁଁ ଏବେ ଯଜ୍ଞ କରିପାରିବି। ଯିଏ ସେ ଯଜ୍ଞ କରିପାରିବ ନାହିଁ। ତ କିଏ ଯଜ୍ଞ କରିପାରିବ? କର୍ମ ସମୁଦ୍ଭବ। ଯିଏ ତାର କର୍ମକୁ ଠିକ ଠାକ କରିଛି, ଶାସ୍ତ୍ର ସମ୍ମତ କର୍ମ କରିଛି, ସେ ଯଜ୍ଞ କରିବାକୁ ଏଲିଜିବଲ ହଉଛି। ତାପରେ ଯଜ୍ଞ କଲେ ତାକୁ ସେ ଫଳ ମିଳୁଛି। ବର୍ଷ ସାରା ମୁଁ ଦୁର୍ନୀତି କାର୍ଯ୍ୟ କଲି, ତାପରେ ଗୋଟେ ଯଜ୍ଞ କଲି, ମୋ ମନରେ ମଧ୍ୟ ଭାବନା ଅଛି, ଏ ଯୋଉ ଯଜ୍ଞ କରିବା ଫଳରେ ଲୋକମାନେ ମତେ ଭାବିବେ ମୁଁ ବହୁତ ବଡ ଜ୍ଞାନୀ, ବହୁତ ଲୋକଙ୍କୁ ସାହାଯ୍ୟ କରୁଛି। ତ ତା ମନରେ ଭାବନା ଅଛି, ଏବେ ମୁଁ ଇଲେକ୍ସନରେ ଠିଆ ହେବି ନେକ୍ସଟ ବର୍ଷ, ମତେ ଲୋକମାନେ ଭୋଟ ଦେଇଦେବେ। ତ ତାକୁ ଠିକ ଯଜ୍ଞ କୁହାଯାଏ ନାହିଁ। ଏଥିରୁ ଲାଭ ମଧ୍ୟ କିଛି ମିଳେ ନାହିଁ। ଯଦି ବା କିଛି ଛୋଟ ମୋଟ ଲାଭ ମିଳେ, ଏଇଟା ବହୁତ ଟେମ୍ପରାରୀ। ଲୋକମାନେ ଭୁଲରେ ହୁଏତ ଭୋଟ ଦେଇ ଦିଅନ୍ତି, ସେ ଜିତି ବି ଯାଇପାରେ, କିନ୍ତୁ ଟେମ୍ପରାରୀ, ବହୁତ କମ ସମୟରେ ସେ ପୁଣି ଖରାପ ଜିନିଷ ଆଡକୁ ଚାଲିଯାଏ। ତେଣୁ ଏଠି ମଧ୍ୟ କର୍ମ ହେଲା ଇମ୍ପୋର୍ଟାଣ୍ଟ। ପ୍ରଥମେ ଆମେ ଆମ କର୍ମକୁ ଠିକ କରିବୁ, ଶାସ୍ତ୍ର ସମ୍ମତ କର୍ମ କରିବୁ, ତାପରେ ଏଲିଜିବଲ ହଉଛି ଯଜ୍ଞ କରିବା ପାଇଁ, ତାପରେ ଯଜ୍ଞ କରିବୁ। ତ ଆଉ ଥରେ କର୍ମକୁ ମଧ୍ୟ ଭଗବାନ ଇମ୍ପୋର୍ଟାନ୍ସ ଦେଲେ। ଆମେ ଯୋଉ ଯଜ୍ଞ କଥା କହିଲୁ, ଏଠି ବହୁତ ଟାଇପ ର ଯଜ୍ଞ ଅଛି। ଅଶ୍ୱମେଧ ଯଜ୍ଞ, ଗୋମେଧ ଯଜ୍ଞ, ଯୋଉଥିରେ ଅଶ୍ୱ ଗାଈଙ୍କୁ ବଳି ଦିଆ ହଉଥିଲା। କିଛି ଲୋକ ତ ଭାବନ୍ତି ଅଶ୍ୱମେଧ ଯଜ୍ଞ ମାନେ ଗାଈକୁ ହତ୍ୟା କରିବା। ଆଉ ସେଇଟା ବେଦରୁ ପଢିକି ଲୋକମାନେ କଣ କଲେ? ସ୍ଲଟର ହାଉସ ତିଆରି କଲେ ଗାଈଙ୍କୁ ମାରିବା ପାଇଁ। କାହିଁ ବେଦରେ ଲେଖା ହେଇଛି? ମାନେ କିଛି ବୁଝିଲେ ନାହିଁ ଯେ ଏଇ ଯୋଉ ଅଶ୍ୱମେଧ ଯଜ୍ଞର ଅର୍ଥ କଣ। ଏଇଟା ଗୋଟେ ସ୍ପିରିଚୁଆଲ, ଆଧ୍ୟାତ୍ମିକ ପ୍ରୋସେସ। ଗୋମେଧ ଯଜ୍ଞର ଅର୍ଥ କଣ? ଗାଈକୁ ହତ୍ୟା କରିବା ନୁହଁ, ଗାଈକୁ ଗୋଟେ ହାୟର ଲାଇଫ ଦବା। ତ ଏସବୁ ଜିନିଷ ଆମ ବୁଝିବା ପାଇଁ ଆମର ଜ୍ଞାନ ନାହିଁ। ଏବେ ଗାଈକୁ ଆମେ ହତ୍ୟା କରିବୁ ତ ଗୋଟେ ହାୟର ଲାଇଫ ପାଇବୁ, କେମିତି ଏଟା ପସିବଲ? ଆମେ ସେତିକି ଭାବିବାର ମଧ୍ୟ ଆମର ଶକ୍ତି ନାହିଁ, ଯୋଉଟା କି ସେତେବେଳେ ଲୋକମାନେ କରୁଥିଲେ। ତ ତାର ଅର୍ଥ, ଯଜ୍ଞର ଅର୍ଥ ନୁହେଁ ଗାଈ ଗୋରୁଙ୍କୁ ହତ୍ୟା କରିବା, ଯୋଉଟା କି ଲୋକମାନେ କରୁଥିଲେ। ତାପରେ ବୁଦ୍ଧଦେବ ଆସିଲେ, ତାଙ୍କୁ କହିଲେ, ଦେଖିଲେ ଯେ ଏ ଲୋକମାନେ ଏତେ ମୂର୍ଖ, ତାଙ୍କୁ ଯେତେ ବୁଝେଇଲେ ବି ସେ ବୁଝିପାରିବେ ନାହିଁ, କାହିଁକିନା ବେଦକୁ ମାନେ ଭୁଲ ବୁଝିଛନ୍ତି ଆଉ ଭାବୁଛନ୍ତି ଗାଈକୁ ହତ୍ୟା କରିବା ହେଲା ଯଜ୍ଞ କରିବା। ତାପରେ ସେଠୁ କହିଲେ, ବେଦ ଫେଦ ସବୁ ଛାଡିଦିଅ, ମୁଁ ଯାହା କହୁଛି ସେୟା ଶୁଣ। ତ ବହୁତ ଇଜିଲି ସିମ୍ପଲ ସିମ୍ପଲ ଜିନିଷ ଦେଲେ, ଯୋଉଟା କି ଲୋକମାନେ ବୁଝିପାରିଲେ। ଆଉ କିଛି ଲୋକ କହୁଛନ୍ତି ବୁଦ୍ଧ ଧର୍ମ ହେଲା ସବୁଠୁ ସାଇଣ୍ଟିଫିକ ଧର୍ମ। ନା, ସବୁ ଧର୍ମ ହେଲା ସାଇଣ୍ଟିଫିକ। ସେମାନେ କାହିଁକି କହୁଛନ୍ତି? କାହିଁକିନା ତାଙ୍କର ଇଣ୍ଟେଲିଜେନ୍ସ ସେତିକି, ସେମାନେ ସେଇ ଧର୍ମର ଅତି ସିମ୍ପଲ ସିମ୍ପଲ ଜିନିଷକୁ ବୁଝିପାରୁଛନ୍ତି। ଅନ୍ୟ ଧର୍ମରେ କିଛିଟା ଜିନିଷ ବହୁତ କମ୍ପ୍ଲିକେଟେଡ, ତା ପାଇଁ ବହୁତ ଇଣ୍ଟେଲିଜେନ୍ସ ଦରକାର, ଯୋଉଟା କି ସେମାନେ ବୁଝି ପାରୁନାହାନ୍ତି, ବୁଝିଲେ ତ? ତ ସେଥିପାଇଁ ବୁଦ୍ଧଦେବ ପର୍ଟିକୁଲାରଲି ଆସିଥିଲେ ସେ ଲୋକମାନଙ୍କ ପାଇଁ ଯେଉଁମାନେ ବେଦକୁ ବୁଝି ପାରୁନାହାନ୍ତି। କାହିଁକି ନା ଭଗବାନ ତ ସବୁବେଳେ କହୁଛନ୍ତି ଶାସ୍ତ୍ର ପ୍ରମାଣ ହେଲା ସବୁ କିଛି। ଆଉ ବୁଦ୍ଧଦେବ ନିଜେ ହେଲେ ଭଗବାନ। ଯଦି ବା ବୁଦ୍ଧିଜିମ୍ ଲୋକମାନେ ତାଙ୍କୁ ଭଗବାନ ବିଷୟରେ ଗ୍ରହଣ କରନ୍ତି ନାହିଁ, ସେମାନେ ଭାବନ୍ତି ଇଏ ହେଲେ ଆମ ଭଳି କଣ ମଣିଷ। ତଥାପି ଆମ ଶାସ୍ତ୍ର ଲେଖା ହେଇଛି ବୁଦ୍ଧଦେବ ନିଜେ ହେଲେ ବିଷ୍ଣୁ। ତ ସେ ଆସି କାହିଁ କହୁଛନ୍ତି ଯେ ଶାସ୍ତ୍ରକୁ ଗ୍ରହଣ କରନା? କାହିଁକି ନା ଆମ ମାନଙ୍କର ମାନସିକତା ସେମିତି ଥିଲା, ଆମେ ବୁଝିପାରିଲୁ ନାହିଁ ଶାସ୍ତ୍ରକୁ। ତ ସେଥିପାଇଁ କଳି ଯୁଗରେ କଣ କରାହେଇଛି? ସବୁ ପ୍ରକାର ଯଜ୍ଞକୁ ନିଷେଧ କରାହେଇଛି, ବଳି ପ୍ରଥା ନିଷେଧ କରାହେଇଛି। କାହିଁକି ନା ଆମେ ତାର ଅର୍ଥ ହିଁ ଜାଣିନାହୁଁ। ଅଶ୍ୱମେଧ ଯଜ୍ଞ ମାନେ ଆମେ ଭାବୁଛୁ ଅଶ୍ୱକୁ ହତ୍ୟା କରିବା ଆଉ ତାର ମାଂସ ଖାଇବୁ, ଯୋଉଟା କି ଭୁଲ। ତ ସେଥିପାଇଁ କଳିଯୁଗରେ କେବଳ ଗୋଟେ ଯଜ୍ଞକୁ ଏଲାଉ କରାହେଇଛି, ସେଟା ହେଲା ସଂକୀର୍ତ୍ତନ ଯଜ୍ଞ। ସଂକୀର୍ତ୍ତନ ଯଜ୍ଞ କଣ ନା ହରେ କୃଷ୍ଣ ମହାମନ୍ତ୍ର ଗାଇ ଗାଇ ନଗର ବୁଲିବୁ, ତ ତାକୁ କୁହନ୍ତି ସଂକୀର୍ତ୍ତନ ଯଜ୍ଞ। ତ ସେଥିରେ କଣ ହୁଏ, ଆମେ ଭଗବାନଙ୍କ ନାମ ନଉଛୁ, ଆମର ତ ଡେଫିନେଟଲି ଲାଭ ହଉଛି। ଆଉ ଯେତେବେଳେ ନଗର ବୁଲୁଛୁ ସେ ଗୀତକୁ କିଛି ଲୋକଙ୍କ କାନରେ ପଡୁଛି, ଇଭେନ୍ ନାସ୍ତିକ ମାନଙ୍କ କାନରେ ମଧ୍ୟ ପଡୁଛି, ଯାହାଫଳରେ କି ତାଙ୍କ ହୃଦୟ କିଛିଟା ପ୍ୟୁରିଫାଏ ହେଇଯାଉଛି, ଦୁନିଆରେ ମଙ୍ଗଳ ହଉଛି। ତ ଏଇଟା ଗୋଟେ ଯଜ୍ଞ। ଯଜ୍ଞର ଅର୍ଥ ହେଲା ଦୁନିଆର ମଙ୍ଗଳ। ଯେକୌଣସି ଯଜ୍ଞ କରୁ, ଅଶ୍ୱମେଧ ହଉ, ଗୋମେଧ ହଉ, ତ ପର୍ପଜ ହେଲା ପ୍ଲେଜର ଅଫ the Lord, ଭଗବାନଙ୍କୁ ଖୁସି କରିବା ଆଉ ଦୁନିଆର ମଙ୍ଗଳ କରିବା। କାହିଁକି ଭଗବାନ କହୁଛନ୍ତି ଭକ୍ତାରମ ଯଜ୍ଞ ତପସମ ସର୍ବ ଲୋକ ମହେଶ୍ୱରମ, ମୁଁ ହେଲି ସବୁ କିଛିର ଭକ୍ତା। ଯୋଉ ଯଜ୍ଞ ହଉଛି, ଯଜ୍ଞ ପୁରୁଷ ହେଲେ ବିଷ୍ଣୁ, ଯଜ୍ଞ ପୁରୁଷ ହେଲେ ବିଷ୍ଣୁ। ତ ବିଷ୍ଣୁଙ୍କୁ ଖୁସି କରିବା ପାଇଁ ଯଜ୍ଞ କରାଯାଏ। ଆଉ ଖୁସି କଲେ କଣ ହବ? ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟମ। ଯେତେବେଳେ ଆମେ ଭଗବାନଙ୍କୁ ଖୁସି କରୁଛୁ, କୃଷ୍ଣଙ୍କୁ ଖୁସି କରୁଛୁ ବା ବିଷ୍ଣୁ ନାରାୟଣଙ୍କୁ ଖୁସି କରୁଛୁ, ସେତେବେଳେ ଜଗତ ଆପେ ଆପେ ଖୁସି ହେଇଯାଉଛି। ଏଇଟା ହେଲା ସହି ଠିକ ରାସ୍ତା। ସୁଦମ ସର୍ବଭୂତାନାମ ଜ୍ଞାତମାମ ଶାନ୍ତିମ ରଚତି। ଯେତେବେଳେ ଲୋକ ମତେ ଖୁସି କରନ୍ତି ଆଉ ଜାଣନ୍ତି ଯେ ମୁଁ ଖୁସି ହେଲେ ଦୁନିଆ ଖୁସି ହେଇଯିବ, ସେଟା ହିଁ ଠିକ ରାସ୍ତା। ଦୁନିଆରେ ଅଲ୍ଟିମେଟଲି ଶାନ୍ତି ଆସିଯାଏ। ପିସ୍ ଫର୍ମୁଲା ଦେଇଛନ୍ତି ପଞ୍ଚମ ଅଧ୍ୟାୟରେ ଭଗବାନ। ତ ସଂକୀର୍ତ୍ତନ ଯଜ୍ଞ ଆମେ ତାକୁ ଜପ ମଧ୍ୟ କରିପାରିବୁ। ଆପଣଙ୍କୁ ଗୋଟେ ଭିଡିଓ ପଠାଯିବ ଯୋଉଥିରେ କେମିତି ଆପଣ ଜପ କରିବେ। କିଛି ଲୋକ ତ ଏଇ ଗ୍ରୁପରେ ଅଛନ୍ତି ଜପ କରୁଛନ୍ତି, ଆଉ କିଛି ଲୋକ ଯୋଉମାନେ କରୁନାହାନ୍ତି ସେମାନେ ମଧ୍ୟ କରିବା ଆରମ୍ଭ କରନ୍ତୁ। କାହିଁକି ନା ଭିତରେ ବହୁତ କିଛି ରହସ୍ୟ ଅଛି, ସେ ରହସ୍ୟକୁ ଆପଣଙ୍କୁ ଏକ୍ସପ୍ଲୋର କରିବାକୁ ପଡିବ। ଏଇ ଯୋଉ ମନ୍ତ୍ର, ଏଟା ସାଧାରଣ ମନ୍ତ୍ର ନୁହଁ। ହରେ କୃଷ୍ଣ ମହାମନ୍ତ୍ର ବହୁତ ବର୍ଷ ତଳେ ଏ ମନ୍ତ୍ର ଆମକୁ ଦେଇଛନ୍ତି କିଏ ନା ବ୍ରହ୍ମଦେବ। ବ୍ରହ୍ମଦେବ ତାପରେ ଆସିଥିଲେ ଚୈତନ୍ୟ ମହାପ୍ରଭୁ। ଯେତେବେଳେ ଲୋକମାନେ ମନ୍ତ୍ରକୁ ଭୁଲିବାକୁ ଆରମ୍ଭ କଲେ, ଚୈତନ୍ୟ ମହାପ୍ରଭୁ ଆସି ଆଉ ଥରେ ସେ ମନ୍ତ୍ରକୁ ରିଫ୍ରେଶ କଲେ, ନା ଏଇ ମନ୍ତ୍ର ଥ୍ରୋରେ ତୁମେ ମାନେ ମୁକ୍ତି ପାଇବ, ଶାନ୍ତି ପାଇବ। ତାପରେ ଲୋକମାନେ ଭୁଲିଲେ, ପୁଣି ଆସିଲେ ପ୍ରଭୁପାଦ। ପ୍ରଭୁପାଦ ଆସିକି ଆମକୁ ସେଇ ମନ୍ତ୍ର ଆଉ ଥରେ ଦଉଛନ୍ତି ଯେ ଏଇ ମନ୍ତ୍ର ସାହାଯ୍ୟରେ ଆମେ ବହୁତ କିଛି ଲାଭ ମିଳିବ। ତ ଆମକୁ ଏ ମନ୍ତ୍ରକୁ ଏକ୍ସପ୍ଲୋର କରିବାକୁ ପଡିବ, କଣ କଣ ଅଛି ଏଥିରେ। ତ ଏଇ ମନ୍ତ୍ର ଜରିଆରେ କିଛି ଲୋକ କହନ୍ତି ଆପଣ ବହୁତ ଖୁସିରେ ରହିବେ। ତ କେମିତି ଖୁସି ରହିବେ ସେଟା ନିଜେ ଆମକୁ ଫିଲ୍ କରିବାକୁ ପଡିବ। କିଛି ଲାଭ ହଉଛି କି ନାହିଁ ନିଜେ ଆମକୁ ଫିଲ୍ କରିବାକୁ ପଡିବ। ଯେମିତି ଆମ୍ବ କେମିତି ମିଠା ଜଣେ ଡେସ୍କ୍ରାଇବ କରିପାରିବ ନାହିଁ, ଆପଣଙ୍କୁ ନିଜେ ଖାଇବାକୁ ପଡିବ। ତ ଠିକ ସେମିତି ଆପଣ ଜପ କରିପାରିବେ। ଯଦି ଦେଖିବେ ଆପଣଙ୍କ ଲାଇଫରେ କିଛି କାମରେ ଆସୁନାହିଁ ତାହେଲେ ଛାଡି ଦେଇପାରିବେ। ବହୁତ ଲୋକ ଅଛନ୍ତି ଛାଡି ଦଉଛନ୍ତି, କିନ୍ତୁ ବହୁତ କମ ଲୋକ। କାହିଁକି ଯିଏ ଥରେ ଏ ମନ୍ତ୍ର ଜପ କରିଛି ସେ ଜାଣିଛି ୟାର ଇମ୍ପୋର୍ଟାନ୍ସ କଣ, ତେଣୁ ଛାଡିବା ଲୋକ ବହୁତ କମ। ପୁଣି ଆଉ ଥରେ ସେ ରାସ୍ତାକୁ ଆସିଛନ୍ତି। ଏଇ ଜପ 108 ଥର କରନ୍ତି ମାଳାରେ। ଆଉ ଜପ କରିବା ଆଗରୁ ଆଉ ଗୋଟେ ମନ୍ତ୍ର ଅଛି, ତାକୁ କହନ୍ତି ପଞ୍ଚତତ୍ତ୍ୱ ମନ୍ତ୍ର। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶିବାସ୍ତି ଗୌର ଭକ୍ତ ବୃନ୍ଦ। 5 ଜଣ ମହାପୁରୁଷଙ୍କଠୁ ଆମେ କ୍ଷମା ପ୍ରାର୍ଥନା କରୁଛୁ, ଯଦି କୌଣସି ଭୁଲ ହେଇଯାଏ ଆମକୁ କ୍ଷମା କରନ୍ତୁ। ତାପରେ ହରେ କୃଷ୍ଣ ମହାମନ୍ତ୍ର 108 ଥର ଜପ କରାଯାଉଛି। ତ ଆପଣ ମାନଙ୍କୁ ଗୋଟେ ଭିଡିଓ ପଠାଯିବ ଯୋଉଥିରେ କି କେମିତି ପ୍ରିଲିମିନାରୀ ଷ୍ଟେଜରେ ଜପ କରିବେ। ତାପରେ ଧୀରେ ଧୀରେ ଆମେ ପଢିବୁ ଅନ୍ୟ ଚାପ୍ଟର ମାନଙ୍କରେ ଜପ କେମିତି କରାଯିବ, କୋଉଟା ଠିକ, କୋଉ ଜିନିଷ କରିବୁ ନାହିଁ ଜପ ସମୟରେ। ତ ଆର୍ଲି ଷ୍ଟେଜରେ ଆପଣ ଜପ କରିବା ଆରମ୍ଭ କରନ୍ତୁ। ଆଉ ଗୋଟେ ସୁନ୍ଦର ଜିନିଷ ଭଗବାନ କହିଛନ୍ତି, ଆମେ ଦୁନିଆରେ ବହୁତ କିଛି କାର୍ଯ୍ୟ କରୁଛୁ, ଖାଦ୍ୟ ଖାଉଛୁ। ତ ଶାସ୍ତ୍ର ହିସାବରେ ଆମେ ଯୋଉ ଭୌତିକ ଜଗତ ଆମେ ବେଳେ ବେଳେ ଭାବି ଦଉଛୁ କିଛି କିଛି ଖୁସି ଆସୁଛି ଆମ ଲାଇଫରେ, ଆମେ ଭାବି ଦଉଛୁ ଯେ ଏଇଟା ହିଁ ସବୁ କିଛି ଖୁସି ଆମ ପାଇଁ, ଦୁନିଆ ହେଇଛି ଏନ୍ଜୟ କରିବା ପାଇଁ। କିନ୍ତୁ କୌଣସି ଶାସ୍ତ୍ର ସେ ଜିନିଷ ଲେଖୁନାହିଁ। କିଛି ମୂର୍ଖ ବ୍ୟକ୍ତି ମାନେ ସେମାନେ ଶାସ୍ତ୍ର ପଢି ନାହାନ୍ତି ବା ଶାସ୍ତ୍ରକୁ ଗ୍ରହଣ କରନ୍ତି ନାହିଁ, ସେମାନଙ୍କ ପାଇଁ ଲିଭ୍ ଲାଇଫ କିଙ୍ଗ ସାଇଜ, ଯେତିକି ଦିନ ବଞ୍ଚୁଛ ଏନ୍ଜୟ କର ତାପରେ ମରିଯାଅ। ତାର ଅର୍ଥ ସେମାନେ ଆପଣଙ୍କୁ ନର୍କକୁ ନଉଛନ୍ତି। ଯେତିକି ଦିନ ରହୁଛ ଏନ୍ଜୟ କରିଯାଅ, ଏନ୍ଜୟ କରି କରି ନର୍କକୁ ଯାଅ, ସେଟା କହୁଛନ୍ତି। କୌଣସି ଶାସ୍ତ୍ର ଏ ଜିନିଷ ଲେଖୁନାହିଁ ଯେ ଦୁନିଆରେ ତୁମେ ଏନ୍ଜୟ କର। କାହିଁକି ଭଗବାନ ନିଜେ ଭଗବତ ଗୀତାରେ କହୁଛନ୍ତି ଏଇ ଯୋଉ ଭୌତିକ ଜଗତ ମୁଁ ତିଆରି କରିଛି ଏଟା ହେଲା ଦୁଃଖାଲୟମ ଅଶାଶ୍ୱତମ। ଦୁଃଖାଲୟମ ଦୁଃଖର ଘର, ହାଉସ ଅଫ ମିଜରି, ଅଶାଶ୍ୱତମ ଟେମ୍ପୋରାରୀ। ଅଷ୍ଟମ ଅଧ୍ୟାୟରେ ଭଗବାନ କହୁଛନ୍ତି। ପୁଣି ସେମ୍ ଜିନିଷ ନବମ ଅଧ୍ୟାୟରେ ଭଗବାନ କହୁଛନ୍ତି 33 ନମ୍ବର ଶ୍ଲୋକରେ, ଅନିତ୍ୟମ ଅସୁଖମ। ଏଇ ଯୋଉ ଭୌତିକ ଜଗତ ଅନିତ୍ୟମ ମାନେ ଟେମ୍ପୋରାରୀ। ଅସୁଖ ମାନେ ଯୋଉଠି ସୁଖ ହିଁ ନାହିଁ, ଫୁଲ ଅଫ ମିଜେରୀ। ତ ଭଗବାନ ଯେତେବେଳେ ଦି ଦି ଥର କହୁଛନ୍ତି ଭଗବତ ଗୀତାରେ ଯେ ଏ ଦୁନିଆ ହେଲା ଦୁଃଖାଲୟମ, ଦୁଃଖର ଘର ଆଉ ଟେମ୍ପୋରାରୀ, ଦି ଦି ଥର କହୁଛନ୍ତି, ତ ଡେଫିନେଟଲି ତାର କିଛି ଇମ୍ପୋର୍ଟାନ୍ସ ଅଛି। ତ ତାର ଅର୍ଥ ଆମକୁ ଯୋଉ ଖୁସି ଟିକେ ଟିକେ ମିଳୁଛି, ଏଇଟା ରିଏଲ ଖୁସି ନୁହଁ। ତେଣୁ ଆମେ ଖୁସି ପଛରେ କେବେ ଦୌଡ଼ିବା ଉଚିତ ନୁହଁ। କାହିଁ ଭଗବାନ ଅଲରେଡି କହିଛନ୍ତି, ନ ତେଷୁ ରମତେ ବୁଦ୍ଧା। ବୁଦ୍ଧିମାନ ଲୋକ କେବେ ବି ଏଇ ଭୌତିକ ଖୁସି ପଛରେ ଦୌଡ଼ନ୍ତି ନାହିଁ। କାହିଁକି? ଏହି ସଂସ୍ପର୍ଶଜା ଭୋଗା ଦୁଃଖ ୟନୟାବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧା। ତାର ଅର୍ଥ ଆମେ ଯେତେବେଳେ କୌଣସି ଜିନିଷରେ ଇନ୍ଦ୍ରିୟ ତୃପ୍ତି ଦେଖୁଛୁ, ଆମେ ଖୁସି ଖୋଜୁଛୁ ଭୌତିକ ଜଗତରେ, ଏଇଟା କେବଳ ଇନ୍ଦ୍ରିୟ ତୃପ୍ତି। ଆମେ ଯେତେବେଳେ କୌଣସି ଜିନିଷରେ ଇନ୍ଦ୍ରିୟ ତୃପ୍ତି ଦେଖୁ, ସେଟା ଆମକୁ ଆମର କାଳ ହେଇଯାଏ, ଆମକୁ ପର ମୁହୂର୍ତ୍ତରେ ବହୁତ କଷ୍ଟ ଦିଏ। ତ ଆମେ ସେ ଜିନିଷ ଜାଣିନଥାଉ। ମୂର୍ଖ ବ୍ୟକ୍ତି ମାନେ କଣ କରନ୍ତି? ଏଇ ଯୋଉ କଷ୍ଟ ଆସୁଛି, ଏଟା ବାଇ ଚାନ୍ସ ଆସିଛି, ଏଥିରେ ମୋର କର୍ମ ସହିତ କୌଣସି ସମ୍ପର୍କ ନାହିଁ। କାହିଁକି? ଯଦି ସେ ସେ ଜିନିଷ ମାନୁଛି ଯେ ଏଇଟା କର୍ମ ପାଇଁ ହେଲା, ତାର ଏନ୍ଜୟମେଣ୍ଟ ପଳେଇ ଯାଉଛି, ଇନ୍ଦ୍ରିୟ ତୃପ୍ତି ପଳେଇ ଯାଉଛି, ଯୋଉଟା କି ସେ ଛାଡି ପାରିବ ନାହିଁ। ମୋ ଲାଇଫରେ ଯେତେ କଷ୍ଟ ଆସିବ, ଇନ୍ଦ୍ରିୟ ତୃପ୍ତି ଯିବା ଦରକାର ନାହିଁ, ଇନ୍ଦ୍ରିୟ ତୃପ୍ତିଟା ମୁଁ ଯେମିତି ହେଲେ କରିବି। ତ ତାଙ୍କୁ ମୂଢ ବୋଲି କୁହାଯାଏ ଲାଇଫରେ। କାହିଁକି ନା ଜାଣି ଜାଣି କୂଅକୁ ଡେଇଁ ପଡିବା ହେଲା। ତ ଭଗବାନ କହୁଛନ୍ତି ଆମେ, ତାର ଅର୍ଥ ଆମେ ଲାଇଫରେ ବହୁତ କଷ୍ଟରେ ଅଛୁ ଆଉ ଏଇ ଲାଇଫ ଆମକୁ ବହୁତ କଷ୍ଟ ହିଁ ଦବ। କଷ୍ଟ ଏଠି ନର୍ମାଲ। ଆଉ ଶ୍ରୀମଦ୍ ଭାଗବତମରେ କୁହାଯାଉଛି ଯେ ପଦମ ପଦମ ୟଦ ବିପଦମ, ଏଇଠି ପ୍ରତି ଷ୍ଟେପରେ ଆମକୁ ଡେଞ୍ଜର। ଯାଉ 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 କିଛି ଗୋଟେ ଅଘଟଣ ଘଟୁଛି, ଏଇଟା କିଛି ବଡ ଜିନିଷ ନୁହଁ। କାହିଁକି ନା ଦୁନିଆ ହେଲା ଦୁଃଖ ହେଲା ଅଶାଶ୍ୱତମ, ପ୍ରତି ଷ୍ଟେପରେ ଆମକୁ ଡେଞ୍ଜର। ତ ସେଇ ଜିନିଷ ଏଇଠି ଆଉଥରେ ଭଗବାନ କହୁଛନ୍ତି ଯେ ଆମେ ଯାହା ବି ଜିନିଷ କରୁଛୁ, ସେଥିରେ ଆମର ପାପ ହବାର ଚାନ୍ସ ଅଛି। ତାର ଅର୍ଥ ଆମକୁ ଭୋକ ଲାଗୁଛି, ପେଟ ପାଇଁ ଖାଦ୍ୟ ଟିକେ ଖାଉଛୁ, ସେଥିରେ ମଧ୍ୟ ଆମକୁ କୋଟି କୋଟି ପାପ ହେଇଯାଉଛି। ତ ଯଦି ଆମେ ଠିକ ୱେରେ ଖାଦ୍ୟ ନ ଖାଉଛୁ, ତାହେଲେ ସେଇ ଖାଦ୍ୟରୁ ହିଁ ଆମକୁ ପାପ ହଉଛି। କେମିତି? ତ ଠିକ ୱେରେ ଖାଦ୍ୟ ଖାଇବା ଅର୍ଥ କଣ, ସେଟା ଭଗବାନ ଏଠି କହିଛନ୍ତି। ଯଜ୍ଞ ଶିଷ୍ଟାଶିନଃ ସନ୍ତ ମୁଚ୍ୟନ୍ତେ ସର୍ବ କିଳ୍ବିଷୈଃ ଭୁଞ୍ଜତେ ତେ ତୋଘಂ ପାପ ବିପଚ୍ୟନ୍ତି ଆତ୍ମ କାରଣାତ୍। ତ ଆମେ ଯେତେବେଳେ ଖାଦ୍ୟ ରନ୍ଧନ କରୁ ଆଉ ଭକ୍ଷଣ କରୁ, ତ ଆମେ କଣ ପାଇଁ ରନ୍ଧନ କରୁ ନା, ଆମେ କିଛି ଲୋକ କହନ୍ତି, ମହାତ୍ମା ଗାନ୍ଧୀ କହିଥିଲେ, ତୁମେ ଖାଇବା ପାଇଁ ବଞ୍ଚ ନାହିଁ, ବଞ୍ଚିବା ପାଇଁ ଖାଅ। ତାର ଅର୍ଥ ଆମେ ସେ ଖାଦ୍ୟ ଖାଉଛୁ, ସେଟା ଆମ ଜୀବନ ପାଇଁ ଖାଇବା ଉଚିତ, ଠିକ ଜିନିଷ। କିନ୍ତୁ ଧୀରେ ଧୀରେ କଣ ହଉଛି, ଲୋକମାନେ ଭାବୁଛନ୍ତି ଏଇ ଖାଦ୍ୟ ମୋ ଇନ୍ଦ୍ରିୟ ତୃପ୍ତି କରିବ, ମୋ ଟେଷ୍ଟ କରିବା ପାଇଁ, ଭଲ ସ୍ୱାଦ କରିବା ପାଇଁ ଖାଦ୍ୟ ଖାଇବେ। ଯାହାଫଳରେ କି ଖାଦ୍ୟକୁ ସେମାନେ ବିଭିନ୍ନ ପ୍ରକାର କେମିକାଲ ପକଉଛନ୍ତି, ଟେଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଅଲ୍ଟିମେଟଲି ଖାଦ୍ୟକୁ ସେମାନେ ବିଷାକ୍ତ କରିଦଉଛନ୍ତି। ବିଷ ଆମେ ଖାଉଛୁ ଆଜିକାଲି ହୋଟେଲରେ ଯୋଉ ଖାଦ୍ୟ ଖାଉଛୁ, ସେଥିରେ କେତେ କଣ ଜିନିଷ ପଡିଛି। ଅରିଜିନାଲ ଯୋଉ ତରକାରୀ ଖାଉଛନ୍ତି, ପନିପରିବାର ଆଉ ଟେଷ୍ଟ ନାହିଁ, ସବୁ ଟେଷ୍ଟ ଆସିଥିବ, କଣ କଣ ସବୁ କେମିକାଲ ପଡିଥିବ, ତାର ଟେଷ୍ଟ ସେଥିରେ ଆସିଥିବ। ଏସବୁ ବିଷାକ୍ତ ଜିନିଷ ଆମେ ଖାଉଛୁ। ତ ଏଇଟା କଣ ପାଇଁ ଖାଉଛୁ ନା ଇନ୍ଦ୍ରିୟ ତୃପ୍ତି ପାଇଁ, ଆମ ନିଜର ଇନ୍ଦ୍ରିୟ ତୃପ୍ତି। ଭଗବାନ କୁହନ୍ତି ଏଇଟା ହେଲା ଭୁଲ ରାସ୍ତା। ଯେତେବେଳେ ଆମେ କୌଣସି ଜିନିଷ ରନ୍ଧନ କରୁ ଆମ ନିଜ ପାଇଁ, ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ, ଭୁଞ୍ଜ ତେତେ ତୋଘମ ପାପମ, ଆମେ ଖାଦ୍ୟ ସହିତ କୋଟି କୋଟି ପାପକୁ ଭକ୍ଷଣ କରୁ। ତ ତାର ସଠିକ ରାସ୍ତା କଣ? ଯଜ୍ଞ ଶିଷ୍ଟ ସନା ସନ୍ତ ସିନା ସନ୍ତ ମୁଚ୍ୟନ୍ତେ ସର୍ବ କିଳ୍ବିଷୈଃ। ତ ତାର ଅର୍ଥ ସାଧୁ ସନ୍ଥ ମାନେ ଯୋଉ ରାସ୍ତା ଯାଆନ୍ତି, ସେଇଟା ହିଁ ଠିକ ରାସ୍ତା। କଣ ରାସ୍ତା? ସାଧୁ ସନ୍ଥ ମାନେ ଭଗବାନଙ୍କ ପାଇଁ ରୋଷେଇ କରନ୍ତି, ଭଗବାନଙ୍କ ପାଇଁ ରନ୍ଧନ କରନ୍ତି, ତାଙ୍କୁ ଅର୍ପଣ କରନ୍ତି, ଆଉ ସେଇଟା ହେଇଯାଏ ମହାପ୍ରସାଦ, ଆଉ ସେ ମହାପ୍ରସାଦକୁ ନିଜେ ସେବନ କରନ୍ତି। ତ ତାର ଅର୍ଥ ଆମେ ଯେତେବେଳେ ଖାଦ୍ୟ ନିଜ ପାଇଁ ରନ୍ଧନ କରୁଛୁ, ଆମେ ପାପ ଭକ୍ଷଣ କରୁଛୁ। ଆମେ ଖାଦ୍ୟ ସବୁବେଳେ ଭଗବାନଙ୍କ ପାଇଁ ରନ୍ଧନ କରିବା ଉଚିତ ଆଉ ତାକୁ ଗ୍ରହଣ କରିବା ଉଚିତ, ଯାହାଫଳରେ ଆମେ ସବୁ କିଛି ପାପରୁ ମୁକ୍ତ ହେଇଯିବ, ଆମକୁ କୌଣସି ପାପ ସ୍ପର୍ଶ କରିବ ନାହିଁ। କାହିଁକି? ଆମେ ମହାପ୍ରସାଦ ସେବନ କରୁଛୁ, ଆଉ ଏଇ ମହାପ୍ରସାଦ ସେବନ ଫଳରେ ଧୀରେ ଧୀରେ ଆମେ ଆଗର ପାପ ମଧ୍ୟ କିଛି କିଛି ନଷ୍ଟ ହେଇଯାଏ। ତ ଏଇଟା ହେଲା ସଠିକ ରାସ୍ତା। ତାର ଅର୍ଥ ଆମେ ଭଗବାନଙ୍କୁ ସବୁ କିଛି ଜିନିଷ ଦେଇପାରିବୁ ନାହିଁ। ଅର୍ଥ ଆମେ ଆମିଷ ରାନ୍ଧି ଭଗବାନ କେବେ ଦେଇପାରିବୁ ନାହିଁ। ପିଆଜ ରସୁଣ, ଯୋଉଟା କି ତାମସିକ ରାଜସିକ, ଧୀରେ ଧୀରେ ଆମେ ଜାଣିବୁ, ସେ ଜିନିଷ ମଧ୍ୟ ଭଗବାନଙ୍କୁ ଦେଇପାରିବୁ ନାହିଁ। କେବଳ ସାତ୍ବିକ ଜିନିଷ ଭଗବାନଙ୍କୁ ଦେଇପାରିବୁ। ତାର ଅର୍ଥ ଆମର ଖାଦ୍ୟ ମଧ୍ୟ କେବଳ ସାତ୍ବିକ ହବା ଦରକାର। ଆମିଷ, ପିଆଜ ରସୁଣ, କୌଣସି ରାଜସିକ ଆଉ ତାମସିକ ଜିନିଷ ଆମେ ଗ୍ରହଣ କରିବା ଉଚିତ ନୁହଁ। ଗ୍ରହଣ କଲେ କଣ ହବ? ଏକରେ ତ ଆମେ ଭଗବାନଙ୍କୁ ଦେଇପାରିବୁନି, ତେଣୁ ଆମର କୋଟି କୋଟି ପାପ ହବ। ଦୁଇରେ ଆମର ଶରୀର ମଧ୍ୟ ନଷ୍ଟ ହେଇଯିବ, ବିଭିନ୍ନ ରୋଗରେ ଶିକାର ହେଇ ଆମେ ବହୁତ କଷ୍ଟ ପାଇବୁ ଲାଇଫରେ, ଯୋଉଟାକି ଆମେ ଧୀରେ ଧୀରେ ଲାଷ୍ଟ ଅଧ୍ୟାୟ ମାନଙ୍କରେ ପଢିବୁ। ତ ଅଲ୍ଟିମେଟଲି ଭଗବାନ କହୁଛନ୍ତି ଆମେ ଯାହା କିଛି ଗ୍ରହଣ କରିବୁ ଖାଦ୍ୟ ହିସାବରେ, ପ୍ରଥମେ ତାହା ଭଗବାନଙ୍କୁ ଅର୍ପଣ କରିବା ଉଚିତ, ତାପରେ ଆମେ ତାକୁ ଭକ୍ଷଣ କରିବା ଉଚିତ, ପ୍ରସାଦ ସେବନ ସେବନ କରିବା ଉଚିତ। ଯାହାଫଳରେ କଣ ହବ, ଆମର କୌଣସି ପାପ ହବ ନାହିଁ, ଆଉ ପୂର୍ବର ଯୋଉ ପାପ ଅଛି ପ୍ରାରବ୍ଧ ତା ମଧ୍ୟ କିଛି କିଛି ନଷ୍ଟ ହେଇଯିବ। ଆମ ଲାଇଫରେ 5ଟି ଲେୟର ଅଛି, ତାକୁ କୁହନ୍ତି ପଞ୍ଚକୋଷା। ପଞ୍ଚକୋଷା। ତ ସେଇ ହିସାବରେ ଆମ ଦୁନିଆରେ 5 ଟାଇପର ମଣିଷ ଅଛନ୍ତି। କିଛି ମଣିଷ ଅନ୍ନମୟା କୋଷା, ପ୍ରଥମ ବଡିଲି ପ୍ଲାଟଫର୍ମ। ଆଜି ମୋ ପାଖରେ ଖାଦ୍ୟ ଅଛି ତ ମୋ ଲାଇଫ ସକ୍ସେସଫୁଲ, କାଲି ଖାଦ୍ୟ ନଥିଲେ ଦେଖାଯିବ କାଲି କଣ କରିବା, ଏ ଟାଇପର କିଛି ଲୋକ ଅଛନ୍ତି। ଆଉ କିଛି ଲୋକ ଅଛନ୍ତି ତାଙ୍କ ପାଖରେ ଖାଦ୍ୟ ଅଛି, କିଛି ପ୍ରୋଟେକ୍ସନ ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ବେସିକ ଜିନିଷ ସବୁ ଅଛି, ଆଉ କିଛି ବ୍ୟାଙ୍କ ବାଲାନ୍ସ ଅଛି, ସେ ମଝିରେ ମଝିରେ ଯାଇକି ଏନ୍ଜୟ କରିପାରୁଛି, ବୁଲି ପାରୁଛି, ଆଡେ ସାଡେ ଯାଇପାରୁଛି, ତ ସେ ଭାବୁଛି ମୋ ଲାଇଫ ସକ୍ସେସଫୁଲ। କାହିଁକି? ମୋ ଘର ଦ୍ୱାର ଗାଡି ମଟର ସବୁ କିଛି ଅଛି ମୋ ପାଖରେ, ମୁଁ ବ୍ୟାଙ୍କ ବାଲାନ୍ସ ବି ଅଛି, ରୋଗ ହେଲେ ମୋ ପାଖରେ ପଇସା ଅଛି, ତ ସେ ଭାବୁଛି ମୋ ଲାଇଫ ସକ୍ସେସଫୁଲ। କିନ୍ତୁ ଶାସ୍ତ୍ର ହିସାବରେ ଏ ଦିଟା ସକ୍ସେସର କୌଣସି ମାନଦଣ୍ଡ ନୁହଁ। ଭୌତିକ ହିସାବରେ ଆମେ ଭାବି ଦଉଛୁ ତା ପାଖରେ ବହୁତ ପଇସା ଅଛି ମାନେ ସେ ହେଲା ସକ୍ସେସଫୁଲ। ନା, ଶାସ୍ତ୍ର ହିସାବରେ ସେ ଜମା ସକ୍ସେସଫୁଲ ନୁହଁ। ସକ୍ସେସଫୁଲ କେତେବେଳେ ହବ? ଯେତେବେଳେ ସେ ନିଜକୁ ଜାଣିପାରିବ, ମୁଁ କିଏ, ମୁଁ କଣ ପାଇଁ ଆସିଛି, ଆଉ ମୁଁ କରୁଛି କଣ। ଯେମିତି ଆପଣ ମାର୍କେଟ ଯାଉଛନ୍ତି, ଆପଣଙ୍କ ବାପା ମାର୍କେଟକୁ ପଠେଇଛନ୍ତି, କହିଛନ୍ତି ଏଇ ଏଇ ଜିନିଷ ଧରିକି ଆସିବ, କାହିଁକି ଗେଷ୍ଟ ଆସିଛନ୍ତି ଖାଇବେ। ଆପଣ ମାର୍କେଟ ଗଲେ, ମାର୍କେଟ ଗଲା ପରେ ଆପଣ ଦେଖିଲେ ଗୋଟେ ଲୋକଟେ ରାସ୍ତା ପାଉନାହିଁ, ତାକୁ ରାସ୍ତା ଦେଖେଇଦେଲେ, କିଛି ଲୋକଙ୍କୁ ଦାନ କଲେ ପଇସା ପତ୍ର, ତାପରେ ଘରକୁ ଫେରି ଆସିଲେ। ବାପା ଆପଣଙ୍କୁ ବହୁତ ଗାଳି କଲେ, ମୁଁ ତମକୁ ପଠେଇଥିଲି ଏଇଆ କରିପାରିଲନି, ଗେଷ୍ଟ ମାନେ ଖାଇବାକୁ ନାହିଁ। ଯୁକ୍ତି ବାହାରିଲା, ମୁଁ ତ ଯୋଉ କାମ କଲି ବହୁତ ଭଲ କାମ କଲି, ଏଥିରେ ମୋର ଅସୁବିଧା କଣ ରହିଲା, ମୁଁ କାହିଁକି ଦଣ୍ଡ ପାଇବି? ଏକ୍ଜାକ୍ଟଲି ସେଇ ଜିନିଷ ଆମେ ଦୁନିଆରେ କରୁଛୁ। ଆମେ କିଛି କିଛି ଭଲ କାମ କରୁଛୁ, କିନ୍ତୁ ଆମେ କହୁଛୁ ଯେ ଆମେ ଭଲ କାମ କରୁଛୁ ତେଣୁ ଭଗବାନ ମୋ ଉପରେ ବହୁତ ଖୁସି। ନା, ଆମେ ଭଲ କାମ ତ କେହି ନା କେହି କରନ୍ତି, ଯେତେ ଖରାପ ଲୋକ ହେଲେ ବି ସେ କିଛି ନା କିଛି ଭଲ କାମ କରେ ଦୁନିଆରେ। ମେନ୍ ଜିନିଷ ହେଲା ଆମେ କଣ ପର୍ପଜରେ ଆସିଛୁ, ଭଗବାନ ଆମକୁ କଣ ପର୍ପଜରେ ପଠେଇଛନ୍ତି, ସେ ଜିନିଷ ମଧ୍ୟ ଆମକୁ କରିବାକୁ ପଡିବ। ସେ ଜିନିଷ ନ କଲେ ଭଗବାନ କେବେ ବି ଆମ ଉପରେ ସନ୍ତୁଷ୍ଟ ହେବେ ନାହିଁ। ଆମେ ଯେତେ ଦାନ ଧର୍ମ ଦକ୍ଷିଣା ଦେଲେ ବି, ଯଦି ବି ଏଇଟା ଭଲ ଜିନିଷ, କିନ୍ତୁ ଯୋଉ ପର୍ପଜରେ ଆମକୁ ପଠା ହେଇଛି ସେଇଟା ତ ଆମେ କରୁନୁ ନା, ଭଗବାନ କେବେ ବି ଖୁସି ହେବେ ନାହିଁ ଆମ ପାଇଁ। ତେଣୁ ସେଲ୍ଫ ରିଅଲାଇଜେସନ ଆମକୁ ପ୍ରଥମେ ଜାଣିବାକୁ ପଡିବ ଆମେ କିଏ, କୋଉଠୁ ଆସିଛୁ, କୋଉ ପର୍ପଜରେ ଆମେ ଆସିଛୁ। ସେଟା ହେଲା ମେଣ୍ଟାଲ ପ୍ଲାଟଫର୍ମ। ଆମେ ଯେତେବେଳେ ଜାଣିବାକୁ ଇଚ୍ଛା ହୁଏ ଯେ ମୁଁ କିଏ, କୋଉଠୁ ଆସିଛି। ତାପରେ ଇଣ୍ଟେଲେକ୍ଚୁଆଲ ପ୍ଲାଟଫର୍ମ, ଏଟା ହେଲା ଜ୍ଞାନମୟା, ତାପରେ ବିଜ୍ଞାନମୟା। ବିଜ୍ଞାନମୟା ମତେ ଏନକ୍ୱାରି, ସେ ଖୋଜିବାକୁ ଚାହେଁ ଯେ ମୁଁ ରିଏଲି କିଏ, କୋଉଠୁ ଆସିଛି, କଣ ମୋର କାର୍ଯ୍ୟ। ସେ ଏନକ୍ୱାରି କରେ, ବିଭିନ୍ନ ଶାସ୍ତ୍ରକୁ ଯାଏ, ଆଚାର୍ଯ୍ୟଙ୍କ ପାଖକୁ ଯାଏ, ଆଚାର୍ଯ୍ୟ ମାନେ ତାଙ୍କୁ ରାସ୍ତା ବତାନ୍ତି। ଏଇ ଯୋଉ ଏନକ୍ୱାରି କରୁଛି ଏଇଟା ହଉଛି ବିଜ୍ଞାନମୟା କୋଷ। ତା ବାଦେ ଯେତେବେଳେ ସେ ଜାଣିଯାଏ, କ୍ଲିୟର ହେଇଯାଏ, ମୁଁ ଇଏ, ମୁଁ ଏଇଠୁ ଆସିଛି, ମୋର ଏଇଟା କର୍ତ୍ତବ୍ୟ, ଏଇଟା କରିସାରି ମୁଁ ପଳେଇଯିବି, ସେତେବେଳେ ସେ ହେଇଯାଏ ଆନନ୍ଦମୟା କୋଷା। ତାର ଆଉ ଲାଇଫରେ କୌଣସି ଦୁଃଖ ରହେ ନାହିଁ। କାହିଁ ଆମେ କେତେବେଳେ ଦୁଃଖ ପାଉ? ଆମେ ଭୌତିକ ଖୁସି ପଛରେ ଦୌଡ଼ି ଦୌଡ଼ି ଆମେ ଦୁଃଖ ପାଉ। ମୋ ପାଖରେ ସବୁ କିଛି ଅଛି, ତଥାପି ମୋ ସାଙ୍ଗର ଏଇ ଜିନିଷ ଅଛି, ତେଣୁ ମୁଁ ବି ସେଇ ଜିନିଷ କରୁଛି, ତ ମୋର ଦରକାର ନାହିଁ, ତଥାପି ତାକୁ ଦେଖିକି ମୋର ଇଗୋ ପ୍ରୋବ୍ଲେମ ପାଇଁ ମୁଁ ସେ ଜିନିଷ କରୁଛି, ଆଉ ତା ପାଇଁ ମୁଁ ଲାଇଫରେ ବହୁତ କଷ୍ଟ ପାଉଛି। ଯେତେବେଳେ ଭୌତିକ ଖୁସି ପଛରେ ଆମେ ଦୌଡୁ, ସେଇଟା ଆମ ପାଇଁ ବହୁତ କଷ୍ଟ ଆଣିଦିଏ। କିନ୍ତୁ ଯେତେବେଳେ ଜଣେ ଆନନ୍ଦମୟ ଲେଭେଲକୁ ପଳେଇଯାଏ, ସେ ଜାଣିପାରେ ଭୌତିକ ଖୁସିଟା ଆମ ଲାଇଫରେ କିଛି ଇମ୍ପୋର୍ଟାନ୍ସ ନୁହଁ, ନାହିଁ, ଇମ୍ପୋର୍ଟାନ୍ସ କିଛି ବି ନାହିଁ। ଅଲ୍ଟିମେଟଲି ଆମକୁ ଆଧ୍ୟାତ୍ମିକତାରେ ଉପରକୁ ଯିବାକୁ ପଡିବ। ଆମେ ଭୌତିକ କାର୍ଯ୍ୟ ଯେତେ କଲେ ବି ଆମକୁ ମୃତ୍ୟୁବରଣ କରିବାକୁ ପଡିବ, କଷ୍ଟ ପାଇବାକୁ ପଡିବ। ଯେମିତି ଆପଣ ଗୋଟେ ଅଫିସରେ କାର୍ଯ୍ୟ କରୁଛନ୍ତି, କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ଆପଣ ଯେତେ ଭଲ କାମ କରନ୍ତୁ, ଆପଣ ମାଲିକ କେବେ ବି ଆପଣଙ୍କ ଉପରେ ଖୁସି ହବ ନାହିଁ। ହଁ, ଟିକେ ଖୁସି ହେଇପାରେ, କିନ୍ତୁ ପର ମୁହୂର୍ତ୍ତରେ ସେ ଆପଣଙ୍କୁ ଆଉ ଗୋଟେ ଟାର୍ଗେଟ ଦବ। ଗୋଟେ ଟାର୍ଗେଟ ଫୁଲ ହେଇଗଲା, ଆଉ ଗୋଟେ ଟାର୍ଗେଟ ନିଅ। କେବେ ବି ଖୁସି ହବ ନାହିଁ ଯେ ଏଇ କରିଦେଇଛି, ବାସ୍ ଏଇ 6 ମାସ ତୁ ବସିକି ଖା, ଏମିତି କେବେ କରିବେ ନାହିଁ। ଠିକ ସେମିତି ଭୌତିକ ଜଗତରେ ଆମେ ଚେଷ୍ଟା କଲେ ବି କାହାକୁ ଖୁସି କରିପାରିବ ନାହିଁ, ଯିଏ ବି ହଉ, ସ୍ତ୍ରୀ, ପୁଅ, ବାପା, ମା, କାହାକୁ ବି ଖୁସି କରିପାରିବ ନାହିଁ ନିଜର। ତେଣୁ ଭଗବାନ କହିଛନ୍ତି କାହାକୁ ଖୁସି କରିବାକୁ କେବେ ଚେଷ୍ଟା ବି କରିବା ଉଚିତ ନୁହଁ। ଆମର ଯେତିକି କର୍ତ୍ତବ୍ୟ ସେତିକି କରିବା ଉଚିତ। ଏଇଟା କଲେ ଇଏ ଖୁସି ହବ, ଯେତେବେଳେ ଆମେ ଭାବିଦେଲୁ ତା ପର ମୁହୂର୍ତ୍ତରେ ଆମେ କଷ୍ଟ ପାଇବୁ। ତ ଏଇଟା ହେଲା 5ଟି ପ୍ଲାଟଫର୍ମ, 5ଟି ଟାଇପ ର ମଣିଷ ଅଛନ୍ତି। यद यद आचरति श्रेष्ठ तत्तदेवेतर जनाः स यत् प्रामाणं कुरुते ଲୋକସ୍ତଦ୍ ଅନୁବର୍ତ୍ତତେ। ତ ଅର୍ଜୁନ ଗୋଟେ କ୍ୱେଶ୍ଚନ ପଚାରିଥିଲେ ପ୍ରଥମରେ ଯେ ପରିବାର ନଷ୍ଟ ହେଇଯିବ, ଆଉ କୃଷ୍ଣ କହିଥିଲେ ରାଜ୍ୟ ଯେମିତି ପରିବାର ଦେଖୁଛୁ, ନିଜ ପରିବାର ଯେମିତି ଛୋଟ ପରିବାର, ରାଜ୍ୟ ଗୋଟେ ବଡ ପରିବାର, ତେଣୁ ରାଜ୍ୟ ପରିବାରକୁ ବେଶୀ ଇମ୍ପୋର୍ଟାଣ୍ଟ, ତାର ଯତ୍ନ ନେବା ଉଚିତ, ତାର ରାଜ୍ୟ ସବୁବେଳେ ଧାର୍ମିକ ହବା ଉଚିତ। ଆନ୍ସର ଦେଇଥିଲେ। ଆଉ ଗୋଟେ ଆନ୍ସର ଏଇଠି କୃଷ୍ଣ ଦଉଛନ୍ତି, ୟଦ୍ ୟଦ୍ ଆଚରତି ଶ୍ରେଷ୍ଠ ତତ୍ ତଦେବିତର ଜନ। ରାଜ୍ୟର ରାଜା ହେଲା ଇମ୍ପୋର୍ଟାଣ୍ଟ, ଶ୍ରେଷ୍ଠ ବ୍ୟକ୍ତି ରାଜ୍ୟରେ ହେଲେ ରାଜା, ସେ ଯେମିତି ଆଚରଣ କରିବେ ସାଧାରଣ ଲୋକେ ସେମିତି ଫଲୋ କରିବେ। ରାଜ୍ୟର ରାଜା ହେଲେ ଧାର୍ମିକ, ତାହେଲେ ସବୁ ଅଟୋମେଟିକ ଧାର୍ମିକ ହେଇଯିବେ। ରାଜ୍ୟର ରାଜା ଅଧର୍ମୀ, ସବୁ ଅଟୋମେଟିକ ଅଧର୍ମୀ ହେଇଯିବ। ତ ତାର ଅର୍ଥ ଆମେ ଯାହାକୁ ଶ୍ରେଷ୍ଠ ବ୍ୟକ୍ତି ରୂପରେ ଭାବୁଛୁ ସେଇ ହିସାବରେ ଆମ ଦୁନିଆ ଚେଞ୍ଜ ହବ। ଆଗକାଳରେ ଲୋକମାନେ ଶ୍ରେଷ୍ଠ ବ୍ୟକ୍ତି କାହାକୁ ଭାବୁଥିଲେ? ସାଧୁ, ସନ୍ଥ, ମୁନି, ଋଷି ଏମାନଙ୍କୁ ଶ୍ରେଷ୍ଠ ବ୍ୟକ୍ତି ରୂପରେ ଭାବୁଥିଲେ, ଆଉ ସେଇ ହିସାବରେ ସେମାନେ କାର୍ଯ୍ୟ କରୁଥିଲେ, ମାନସିକତା ରହୁଥିଲା, ତ ଦୁନିଆରେ ସେମାନେ ବହୁତ ଖୁସିରେ ରହୁଥିଲେ। କିନ୍ତୁ ଆଜିକାଲି ଦୁନିଆରେ ଦେଖନ୍ତୁ ଆମେ କାହାକୁ ଶ୍ରେଷ୍ଠ ବ୍ୟକ୍ତି ବୋଲି ଭାବୁଛୁ? ଯାହା ପାଖରେ ମନି ଆଉ ପାୱାର ଅଛି, ପଇସା ଅଛି ଆଉ ପାୱାର ଅଛି। କିଛି ପଲିଟିସିଆନ, କିଛି ଫିଲ୍ମ ଆକ୍ଟର, କିଛି କ୍ରିକେଟର, ଏମାନଙ୍କୁ ଆମେ ଶ୍ରେଷ୍ଠ ବ୍ୟକ୍ତି ବୋଲି ଭାବୁଛୁ। କାହିଁକି ନା ତାଙ୍କ ପାଖରେ ପଇସା ଅଛି, ପାୱାର ଅଛି। ତ ଏବେ ଦେଖନ୍ତୁ ସେମାନଙ୍କର ନେଚର କଣ, ବିହେଭିୟର କଣ, ତାଙ୍କର କ୍ୟାରେକ୍ଟର କଣ। ତାଙ୍କ କ୍ୟାରେକ୍ଟର ଏତେ ଖରାପ ଯେ ଆମେ ସମସ୍ତେ ତାକୁ ଫଲୋ କରୁଛୁ, ଆଉ ଦୁନିଆ ପୁରା ତଳକୁ ତଳକୁ ପଳେଇ ଯାଉଛି। ତାର ଅର୍ଥ ଆମେ ସେମାନଙ୍କୁ ଶ୍ରେଷ୍ଠ ବୋଲି ଭାବି ଦଉଛୁ, ଆମ ଦୁନିଆ କଳୁଷିତ ହେଇଯାଉଛି, କାହିଁକି ନା ଆମେ ତାଙ୍କୁ ଫଲୋ କରୁଛୁ। ତ ଭଗବାନ କହୁଛନ୍ତି ଅଲ୍ଟିମେଟଲି ଯେ ଶ୍ରେଷ୍ଠ ବ୍ୟକ୍ତି ତାର ନେଚର, ବିହେଭିୟର, କ୍ୟାରେକ୍ଟର ସବୁବେଳେ ବହୁତ ଭଲ ରହିବା ଦରକାର, ତାହେଲେ ଦୁନିଆ ଧୀରେ ଧୀରେ ଭଲ ଆଡକୁ ଯିବ। ତାର କ୍ୟାରେକ୍ଟର ଯଦି ବହୁତ ଖରାପ ହେଲା, ଦୁନିଆ ଅଟୋମେଟିକ ଖରାପ ଆଡକୁ ପଳେଇବ। ଧୂମେନ ବ୍ରିୟତେ ବହ୍ନି ଯଥା ଲବ୍ଧ ମଲେନ ଚ ଯଥା ଯଥା ଲବେନ ବୃତ କର୍ଫ ତଥା ତେନେ ତମାବୃତମ୍। ଏଠି ଭଗବାନ ଗୋଟେ ସୁନ୍ଦର ଜିନିଷ କହିଛନ୍ତି। ଆମେ ଜାଣିଛୁ ଆମେ ହେଲୁ ଭଗବାନଙ୍କର ଅଂଶ, ମାମେଇ ବଂଶ ଜୀବ ଲୋକେ ଜୀବ ଭୂତ ସନାତନ। ଆମ ଦେହରେ ଆମେ ହେଲୁ ଆତ୍ମା, ଆତ୍ମା ହେଲେ ପରମାତ୍ମାଙ୍କର ଅଂଶ। ତ ଆତ୍ମା ହେଲା ଆଧ୍ୟାତ୍ମିକ, ଅଲରେଡି ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିସାରିଲେଣି ଆତ୍ମା ଭୌତିକ ନୁହଁ। ତ ତାର ଅର୍ଥ ଆତ୍ମାର ନେଚର ଭଗବାନଙ୍କ ନେଚର ସହିତ ସମାନ। ଭଗବାନ ବି ସଚ୍ଚିଦାନନ୍ଦ ବିଗ୍ରହ, ଆମେ ମଧ୍ୟ ସଚ୍ଚିଦାନନ୍ଦ ବିଗ୍ରହ। ସମୁଦ୍ର, ସମୁଦ୍ର ଟୋପେ ପାଣି, ଆମେ ଯଦି କେମିକାଲ ଆନାଲିସିସ୍ କରିବୁ ତା ଭିତରେ କୌଣସି ଡିଫରେନ୍ସ ନାହିଁ, କ୍ୱାଲିଟେଟିଭଲି ପୁରା ସେମ୍। କିନ୍ତୁ ସମୁଦ୍ର ଆଉ ଟୋପେ ପାଣି ଭିତରେ କ୍ୱାଣ୍ଟିଟେଟିଭଲି ବହୁତ ବଡ ଡିଫରେନ୍ସ ଅଛି। କଣ ଡିଫରେନ୍ସ? ନା ସମୁଦ୍ରରେ ବହୁତ ବଡ ବଡ କାମ ହେଇପାରିବ, ଜାହାଜ ଚାଲିପାରିବ, ତିମି ମାଛ ରହିପାରିବ, କିନ୍ତୁ ଗୋଟେ ଟୋପା ପାଣିରେ ଜାହାଜ ଚାଲିପାରିବ ନାହିଁ। ତ ଏଇଟା ହେଲା ଆମେ ଆତ୍ମା ଆଉ ପରମାତ୍ମା ଭିତରେ ଡିଫରେନ୍ସ। ଆମେ ହେଲୁ କ୍ୱାଲିଟେଟିଭଲି ସେମ୍, କିନ୍ତୁ କ୍ୱାଣ୍ଟିଟେଟିଭଲି ବହୁତ ଡିଫରେନ୍ସ। ଭଗବାନ 7 ବର୍ଷ ବୟସରେ ଗୋବର୍ଦ୍ଧନ ପାହାଡକୁ ଟେକିଥିଲେ, ଆମେ କେହି ଟେକି ପାରିବୁ ନା? ଭଗବାନ କେତେ କଣ ରାକ୍ଷସକୁ ବଧ କରିଛନ୍ତି, ଯେତେବେଳେ ସେ ଜନ୍ମ ହଉ ହଉ ପୁତନାକୁ ବଧ କରିଛନ୍ତି, ଆମେ କରିପାରିବୁ? କେବେ କରିପାରିବୁ ନାହିଁ। ତ ଆମ ଭିତରେ ଯଦି ବା ସିମିଲାରିଟି ଅଛି, କିଛିଟା ଡିଫରେନ୍ସ ମଧ୍ୟ ଅଛି, କିନ୍ତୁ ମାୟାବାଦୀ ଲୋକମାନେ ସେଟା ବୁଝିପାରନ୍ତି ନାହିଁ। ସେମାନେ ଭାବନ୍ତି ଆମେ ଆଉ ଭଗବାନ ସମାନ, ମୁଁ ଯିଏ ଭଗବାନ ସିଏ, ଆମେ ସମସ୍ତେ ହେଲୁ ଭଗବାନ, ସିଏ ଭଗବାନ, ଇଏ ଭଗବାନ। ଠିକ, ଆମେ ସମସ୍ତଙ୍କ ନେଚର ଭଗବାନ ସହିତ ସମାନ, କିନ୍ତୁ କ୍ୱାଣ୍ଟିଟେଟିଭଲି ବହୁତ ଡିଫରେନ୍ସ ଅଛି। ତ ସେ ତ ତାର ଅର୍ଥ ଆମ ପାଖରେ ଜ୍ଞାନ ସବୁ କିଛି ଅଛି। ତ ଯଦି ଆମ ପାଖରେ ଜ୍ଞାନ ଅଛି, ଆମେ ବୁଝିପାରୁନୁ କାହିଁକି ଏଇଟା ଠିକ ରାସ୍ତା, ଏଇଟା ଭୁଲ ରାସ୍ତା। କିଛି ଲୋକ ଠିକ ରାସ୍ତାରେ ଯାଉଛନ୍ତି, କିଛି ଲୋକ ଭୁଲ ରାସ୍ତାରେ ଯାଉଛନ୍ତି, କାହିଁକି ନା ତାର ଅର୍ଥ ଯେ ଆମର ସେ ଜ୍ଞାନକୁ କିଏ ଗୋଟେ କଭର କରିଦେଇଛି। 3ଟା ଏକ୍ଜାମ୍ପଲ ଭଗବାନ ଦଉଛନ୍ତି। ଧୂମେନା ପ୍ରିୟତେ ପନ୍ନି, ନିଆଁକୁ ଧୂଆଁ ଯେମିତି କଭର କରିଦିଏ, ମିରରକୁ ଧୂଳି ଯେମିତି କଭର କରିଦିଏ, ମୁହଁ ଦେଖି ପାରୁନାହୁଁ, ଆଉ ମାତୃଗର୍ଭରେ ପିଲା ଥିଲେ ମଧ୍ୟ ତାକୁ ଆମେ ଦେଖି ପାରୁନାହୁଁ, କାହିଁକି ନା ସ୍କିନ୍ ଫିନ୍ ସବୁ କଭର ହେଇକି ରହିଛି। ତ ଅଛି କିନ୍ତୁ ଆମେ ଦେଖିପାରୁନାହୁଁ, ନିଆଁ ଅଛି କିନ୍ତୁ ଆମେ ଦେଖିପାରୁନାହୁଁ। ଠିକ ସେମିତି ଆମ ପାଖରେ ସବୁ କିଛି ଜ୍ଞାନ ଅଛି, କିନ୍ତୁ ସେ ଜ୍ଞାନକୁ ଆଚ୍ଛାଦିତ ହେଇଯାଇଛି କାହା ଦ୍ୱାରା? ନା ଆମର କାମନା ବାସନା, ଆମ ଯୋଉ ଇନ୍ଦ୍ରିୟ ତୃପ୍ତି କରିବାର ଏତେ ଇଚ୍ଛା, ସେ ଇଚ୍ଛା ଆମର କାମନା ବାସନା ସବୁକୁ କଭର କରିଦେଇଛି। ଆମେ ସେ ଜ୍ଞାନ ପାଇବାକୁ ଚାହୁଁନାହୁଁ, କାହିଁକି? ଆମେ ଯଦି ଜ୍ଞାନ ଆହରଣ କରିବା ପଛରେ ବେଳ ଆମର ଇନ୍ଦ୍ରିୟ ତୃପ୍ତି ପଳେଇବ। କିଛି ଲୋକ ଇନ୍ଦ୍ରିୟ ତୃପ୍ତି ପଛରେ ଏତେ ପଡନ୍ତି ଯେ ତାଙ୍କର ଜ୍ଞାନ ଦରକାର ନାହିଁ, ଏଇ ଇନ୍ଦ୍ରିୟ ତୃପ୍ତିଟା ହିଁ ମୋର ଦରକାର, ତେଣୁ ଆମେ ଅଜ୍ଞାନୀ ହେଇଯାଉଛୁ। ତ ଯେତେ ପର୍ଯ୍ୟନ୍ତ ଆମ ମନରେ କାମନା, ବାସନା, ଇନ୍ଦ୍ରିୟ ତୃପ୍ତି ଅଛି, ଆମେ ସବୁବେଳେ ମୂର୍ଖ ହୋଇ ରହିବୁ, ମୂଢ ହୋଇ ରହିବୁ। ଯେତେବେଳେ କାମନା ବାସନାକୁ ତ୍ୟାଗ କରିବୁ, ଜାଣିବାକୁ ଚେଷ୍ଟା କରିବୁ ଆମେ କିଏ, ଧୀରେ ଧୀରେ ଆମେ ଜ୍ଞାନ ଆହରଣ କରିବୁ, ସବୁ କିଛି ଦୁନିଆରେ ଜାଣିପାରିବୁ। ଇନ୍ଦ୍ରିୟାଣି ପରାନ୍ୟାହୁ ଇନ୍ଦ୍ରିୟେଭ୍ୟ ପରଂ ମନଃ ମନଃ ପରା ବୁଦ୍ଧି ୟ ବୁଦ୍ଧି ପରତସ୍ତୁ ସାହା। ଇନ୍ଦ୍ରିୟ ଗୁଡିକ ନିର୍ଜୀବ ଭୌତିକ ପଦାର୍ଥଠୁ ଉନ୍ନତତର। ମନ ଇନ୍ଦ୍ରିୟ ମାନଙ୍କଠୁ ଅଧିକ ଉନ୍ନତ ଅଟେ। ବୁଦ୍ଧି ମନ ଅପେକ୍ଷା ଅଧିକ ଉନ୍ନତ। ସେ ବା ଆତ୍ମା ବୁଦ୍ଧି ଅପେକ୍ଷା ଅଧିକ ଉନ୍ନତ। ତ ଏଇଟା ଗୋଟେ ସୁନ୍ଦର ଚିତ୍ର ଦିଆହେଇଛି। ଏ ଚିତ୍ର ମାଧ୍ୟମରେ ଆପଣ ମାନେ ବୁଝିପାରିବେ। ଏଇ ଦେଖନ୍ତୁ, ଏଇ ଚିତ୍ର ବହୁତ ସୁନ୍ଦର ଚିତ୍ର। ପ୍ରଥମେ କହୁଛି, ଏଇ ଯୋଉ ପାଞ୍ଚଟି ଘୋଡା, ଏ ପାଞ୍ଚଟି ଇନ୍ଦ୍ରିୟ ଆମର, କର୍ଣ୍ଣ, ନାସା, ଜିହ୍ୱା, ତ୍ୱଚା। କର୍ଣ୍ଣ, ନାସା, ଚକ୍ଷୁ, ଜିହ୍ୱା, ତ୍ୱଚା, ଏ ପାଞ୍ଚଟି ଇନ୍ଦ୍ରିୟ। ଏଇ ଇନ୍ଦ୍ରିୟ ମାଧ୍ୟମରେ ଆମେ ଦୁନିଆକୁ ଏନ୍ଜୟ କରି ଚାଲିଛୁ। ଏଇଟା ଖାଇଲେ ମତେ ବଢିଆ ଟେଷ୍ଟ ଲାଗୁଛି, ମୁଁ ଖାଇବି, ଆହୁରି ଅଧିକା ଖାଇବି। ଏଇଟା ଦେଖିଲେ ମତେ ବଢିଆ ଲାଗୁଛି, ମୁଁ ଏଇଟା ବାରମ୍ବାର ଦେଖିବି। ଏଇଟା ଶୁଣିଲେ, ଏଇ ଗୀତଟି ଶୁଣିଲେ ମତେ ଭଲ ଲାଗୁଛି, ଏଇ ଗୀତଟି ମୁଁ ବାରମ୍ବାର ଶୁଣିବି। ତ ଆମେ ଏନ୍ଜୟ କରି ଚାଲିଛୁ ଦୁନିଆକୁ। ତ ଏଇ ଯୋଉ ଇନ୍ଦ୍ରିୟ, ତାକୁ କିଏ କଣ୍ଟ୍ରୋଲ କରୁଛି ନା ମନ। ତ ଯେତେବେଳେ ମନ ହଉଛି କରିବାକୁ, ସେତେବେଳେ ଇନ୍ଦ୍ରିୟ ସାହାଯ୍ୟରେ ଆମେ କରୁଛୁ। ଇନ୍ଦ୍ରିୟ ନିଜେ ନିଜେ କିଛି କରିପାରିବ ନାହିଁ। ଯେମିତି କାନ, କାନରେ ଆମେ ଶୁଣୁଛୁ ଠିକ, କିନ୍ତୁ ଅଲ୍ଟିମେଟଲି କାନ କନେକ୍ସନ ହେଇଛି କାହାକୁ ନା ବ୍ରେନ କୁ। ଯଦି ଆମର ବ୍ରେନ ନାହିଁ, ତାହେଲେ କାନ ଚାହିଁଲେ ବି ଶୁଣିପାରିବ ନାହିଁ। ତ ଅଲ୍ଟିମେଟଲି ତାର ସେଣ୍ଟର ହେଲା ବ୍ରେନ। ସେମିତି ମାଇଣ୍ଡ, ମନ ଏସବୁକୁ କଣ୍ଟ୍ରୋଲ କରୁଛି। ମୋର ଏଇଟା ଖାଇବାକୁ ଇଚ୍ଛା ହଉଛି, ତାପରେ ଆମେ ଯାଉଛେ, ଜିଭ ଖାଉଛି, ତାକୁ ବଢିଆ ଲାଗୁଛି। ତ ମନ ହେଲା ତାର କଣ୍ଟ୍ରୋଲର। ତ ମନ କଣ ନା ମନକୁ ଯାହା ଇଚ୍ଛା ହବ, ସେ ସେୟା କରିଚାଲିବ। ମନ ଆଉ ବିଚାର କରିପାରିବ ନାହିଁ ଏଇଟା ଠିକ, ଏଇଟା ଭୁଲ। ସେ କେବଳ ଇନ୍ଦ୍ରିୟ ତୃପ୍ତି ପଛରେ ପଡେ। ସେଥିପାଇଁ ମନକୁ କିଏ କଣ୍ଟ୍ରୋଲ କରିବ ନା ବୁଦ୍ଧି, ଇଣ୍ଟେଲିଜେନ୍ସ। କାହିଁକି ନା ବୁଦ୍ଧି ଆମର ଯୋଉ ଅଛି, ସେ ବୁଦ୍ଧି କହିବା ଯେ ଏଇଟା ଭଲ ଲାଗୁଛି ଠିକ, କିନ୍ତୁ ଏଇଟା ଭୁଲ ରାସ୍ତା, ଏଇଟା କଲେ ଅସୁବିଧା ହବ, ତେଣୁ ଏଇଟା କରିବା ଉଚିତ ନୁହଁ। ସେ ମନକୁ କଣ୍ଟ୍ରୋଲ କରିବ। ଯେମିତି ଛୋଟ ପିଲାଟେ ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହଉଛି, ତାପରେ ତାର ମନ ବୁଦ୍ଧି କହୁଛି, ନାଇଁ ନାଇଁ, ଆଇସ୍କ୍ରିମ ଖାନି, କାଲି ପରୀକ୍ଷା ଅଛି, ଆଜି ଆଇସ୍କ୍ରିମ ଖାଇଲେ କାଲି ଦେହ, ଥଣ୍ଡା ଦିନ, ଜର ହବ, ପରୀକ୍ଷା ଦେଇପାରିବନି, ତ ଖାଇବା ଉଚିତ ନୁହଁ। ମନ ତାକୁ ମାନୁଛି। ଏଇଟା ହେଲା ବୁଦ୍ଧିର କାର୍ଯ୍ୟ, ଆମକୁ ଠିକ ରାସ୍ତା ଦେଖେଇବ। ଅଲ୍ଟିମେଟଲି ବୁଦ୍ଧିକୁ କିଏ କଣ୍ଟ୍ରୋଲ କରିବ? ସେଲ୍ଫ, ଆମେ ନିଜେ। ଆମେ କିଏ? ଆମେ ହେଲୁ ଆତ୍ମା। ଯେମିତି ରଥ, ଦଉଡି, ଘୋଡା, ଦଉଡି, ସାରଥି ଆଉ ରଥି। ଅଲ୍ଟିମେଟଲି ସାରଥି ସିନା ରଥ ଚଲାଏ, କିନ୍ତୁ ରଥି କହିବ ଯେ କୁଆଡେ ଯିବ, ଏଇଠି ମତେ ନେଇଯାଅ। ଯେମିତି ଅର୍ଜୁନକୁ, ଅର୍ଜୁନ କୃଷ୍ଣକୁ କହିଲେ, ମୋ ରଥ ନେଇ ଦୁଇ ସେନା ମଧ୍ୟରେ ଠିଆ କର। କୃଷ୍ଣ ଥିଲେ ସାରଥି। ସେ ରଥିର କଥା ମାନି ରଥକୁ ନେଇ ଦୁଇ ସେନା ମଧ୍ୟରେ ଠିଆ କଲେ। ତ ଅଲ୍ଟିମେଟଲି ରଥି ଯାହା କହିବ, ସମସ୍ତେ ସେ ଜିନିଷ ମାନିବେ। ତ ଆମେ ଅଲ୍ଟିମେଟଲି ଇମ୍ପୋର୍ଟାଣ୍ଟ, ଆମର ଆତ୍ମା ଅଲ୍ଟିମେଟଲି ଇମ୍ପୋର୍ଟାଣ୍ଟ। ଆତ୍ମାର ଇଚ୍ଛାରେ ସବୁ କିଛି ହଉଛି। ତେଣୁ ଭଗବାନ କହିଛନ୍ତି, କାର୍ଯ୍ୟ କାରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତି ରୁଚ୍ୟତେ, ପୁରୁଷ ସୁଖ ଦୁଃଖାନାମ ଭକ୍ତୃତ୍ୱେ ହେତୁ ରୁଚ୍ୟତେ। ଏ ଦୁନିଆରେ ସବୁ କିଛି ପ୍ରକୃତି ଦ୍ଵାରା ସମ୍ଭବ। ଭଗବାନଙ୍କ ବିନା ସାହାଯ୍ୟରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। କିନ୍ତୁ ଯାହା ସୁଖ ଦୁଃଖ ଆମେ ପାଉଛୁ, ସେଥିରେ ଭଗବାନଙ୍କର କୌଣସି ଦବା ନବା ନାହିଁ, କେବଳ ଆମ ପାଇଁ ହଉଛି। ତ ଏଠି କ୍ୱେଶ୍ଚନ ଉଠୁଛି, ପ୍ରକୃତି ଯଦି ସବୁ କାର୍ଯ୍ୟ କରୁଛି, ତାହେଲେ ଆମେ କାହିଁକି ଦଣ୍ଡ ପାଇବୁ? ତାର କାରଣ, ଆମ ଇଚ୍ଛାରେ ସବୁ କିଛି ହଉଛି। ଆମେ ଇଚ୍ଛା କରୁଛୁ, ତାପରେ ପ୍ରକୃତି ସବୁ ଫେସିଲିଟି ଯୋଗାଉଛି। ତ ପ୍ରକୃତି ଗୋଟେ ପେସିଭ ଜିନିଷ, ଆମକୁ ଦିଆହେଇଛି ଏନ୍ଜୟ କରିବା ପାଇଁ। ଆକ୍ଟିଭ ଜିନିଷ ହେଲୁ ଆମେ ନିଜେ। ଆମ ଇଚ୍ଛାରେ ସବୁ କିଛି ହଉଛି। ସେଥିପାଇଁ ଯାହା ବି ଭଲ କାମ ହଉଛି, ତ ଆମର ପୁଣ୍ୟ ହବ। ଯାହା ଖରାପ କାମ ହଉଛି, ତା ପାପ ଆମକୁ ଲାଗିବ। ତେଣୁ ପୁରୁଷ ସୁଖ ଦୁଃଖାନାମ ଭକ୍ତୃତ୍ୱ ହେତୁ ରୁଚ୍ୟତେ। ଆମେ ଯାହା ବି ସୁଖ ପାଉଛୁ, ଖୁସି ପାଉଛୁ, ଦୁଃଖ ପାଉଛୁ ଦୁନିଆରେ, ତା ପାଇଁ ଦାୟୀ କେବଳ ଆମେ, ଆଉ କେହି ଦାୟୀ ନୁହନ୍ତି। ଆମେ କହୁଛୁ, ଆମ ସହିତ ଏମିତି ଗୋଟେ ଖରାପ ଜିନିଷ ହେଇଗଲା, ଇଏ ଆ ପାଇଁ ମୁଁ ଖରାପ ହେଲି, ଇଏ ମୋର ଅସୁବିଧା କରିଦେଲା। ସେମିତି କେବେ ହୁଏ ନାହିଁ। ଦୁନିଆରେ କିଏ ଆମର ଅସୁବିଧା କରିପାରିବ ନାହିଁ। ଆମେ ନିଜେ ହିଁ ଆମର ଅସୁବିଧାର ଦାୟୀ। ଯଦି ସିଏ ଆମର ଅସୁବିଧା ନ କରିଥାନ୍ତା, ଆଉ କିଏ କରିଥାନ୍ତା, ଆଉ କିଏ କରିଥାନ୍ତା, ସେଇଟା ହବା ଫିକ୍ସ ହବ। କାହିଁକି ନା ଆମେ କର୍ମ ସେମିତି କରିଛୁ, ଆମେ ଫିକ୍ସ କରିଦେଇଛୁ ଆମ ଡେଷ୍ଟିନି ଯେ ଏଇ ଅସୁବିଧାଟା ଆମର ଡେଫିନେଟଲି ହବ। ତ ତା ପାଇଁ ଆଉ କେହି ଦାୟୀ ନୁହନ୍ତି, ଆମେ ନିଜେ ହିଁ ଦାୟୀ। ଏଇ ଜିନିଷ ଯେତେବେଳେ ଆମେ ଜାଣୁଛୁ, ଧୀରେ ଧୀରେ ଆମ କର୍ମକୁ ସଠିକ କରିବାକୁ ଚେଷ୍ଟା କରୁଛୁ। ତ ଆମେ କର୍ମ କେମିତି କରିବୁ? କର୍ମ ୟୋଗା କଣ ଆଉ କର୍ମ କଣ? ତ ଆମେ ଯାହା ବି କିଛି କାର୍ଯ୍ୟ କରୁଛୁ, ଭଲ ହଉ ଖରାପ ହଉ, ସବୁ କିଛି କୁ କର୍ମ କୁହାଯାଏ। କର୍ମ ୟୋଗା କଣ ନା, ୟୋଗର ଅର୍ଥ ହେଲା ଯୋଗ ଆଉ ବିୟୋଗ, ପ୍ଲସ ମାଇନସ। ଯୋଗ ଯୋଉ ୱାର୍ଡ ଟା ଆସିଛି ମ୍ୟାଥମେଟିକ୍ସ ରୁ, ଯୋଗ ମାନେ ପ୍ଲସ, କାହାକୁ କାହା ସହିତ ଯୋଡ଼ିଦବା, କାହାକୁ କାହା ସହିତ ଲିଙ୍କ କରିଦବା, ତାକୁ ଯୋଗ କହନ୍ତି। ତ ଯୋଗର ଅର୍ଥ କଣ? ଆମେ କାହାକୁ କାହା ସହିତ ଲିଙ୍କ କରିବୁ? ଆମର ଆତ୍ମାକୁ ପରମାତ୍ମା ସହିତ ଲିଙ୍କ କରିବୁ, ଆମ ନିଜକୁ ଭଗବାନଙ୍କ ସହିତ ଲିଙ୍କ କରିବୁ, ତାକୁ ଯୋଗ କହନ୍ତି। ତ ତାର ଅର୍ଥ ଆମେ ଯଦି ଆମ କର୍ମକୁ ଭଗବାନଙ୍କ ସହିତ ଲିଙ୍କ କରିଦଉଛୁ, ତାହେଲେ ଏଇଟା ହେଇଯାଉଛି କର୍ମଯୋଗ। ତ କ୍ୱେଶ୍ଚନ ହଉଛି କେମିତି ଲିଙ୍କ କରିବୁ ଆମ କର୍ମକୁ ଭଗବାନଙ୍କ ସହିତ? ନା ଆମେ ଯାହା ବି କିଛି କର୍ମ କରୁଛୁ, ଆମେ ଭାବିବୁ ଯେ ଏ କର୍ମ ଆମେ ନିଜ ପାଇଁ କରୁନାହୁଁ, ଏ କର୍ମ ଆମେ ଭଗବାନଙ୍କ ପାଇଁ କରୁଛୁ। ଭଗବାନ ଆମକୁ ପଠେଇଛନ୍ତି କର୍ମ କରିବା ପାଇଁ, ସେଥିପାଇଁ ମୁଁ ଏ କର୍ମ କରୁଛି। ମୁଁ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ କର୍ମ କରୁନାହିଁ। କିଛି ଲୋକ ଅଛନ୍ତି ଅଫିସରେ, ସେମାନେ ଭାବନ୍ତି ମୁଁ ଏ କାମ କରିବି ଅଫିସରେ, ବହୁତ ପଇସା ରୋଜଗାର କରିବି, ବହୁତ ଧନୀ ହେବି, ମୋ ପରିବାର ଖୁସିରେ ରହିବେ। ତ ସିଏ ଯୋଉଟା କରୁଛି ସେ ହେଲା କର୍ମ, ଆଉ ସିଏ ହଉଛି କର୍ମୀ। ସେ ଯୋଉ ଭଲ କାମ କରୁଛି ତା ପାଇଁ ଆୱାର୍ଡ ମିଳିବ, ଖରାପ କାମ କଲେ ଦଣ୍ଡ ମିଳିବ, କର୍ମ ତାକୁ ଆପ୍ଲିକେବଲ। କିନ୍ତୁ ସେଇ କଣ୍ଡିସନରେ ଆଉ ଜଣେ ଲୋକ ଅଛି, ସେ ଭାବୁଛି ଏ ସବୁ କାର୍ଯ୍ୟ ଭଗବାନଙ୍କର, ମୁଁ କରୁଛି, ଏସବୁ ପଇସା ଯାହା ବି ପାଉଛି ସେ ବି ଭଗବାନଙ୍କର, କିନ୍ତୁ ମତେ ତ ପରିବାର ଚଳେଇବାକୁ ପଡିବ, ମୁଁ ଭଗବାନଙ୍କ ପରମିସନ ନେଇକି ପଇସା ଆଣିବି ଆଉ ମୋ ପରିବାର ଚଳେଇବି। ତ ଦି ଜଣ ଯାକ ଲିଭିଂ ପାଖାପାଖି ସମାନ, ଇଏ ବି ଯେମିତି ଚଳୁଛି ସେ ବି ଯେମିତି ଚଳୁଛି, ଇଏ ଯେମିତି ଯାହା କିଛି କରୁଛି ଇଏ ବି ସେୟା କରୁଛି, କିନ୍ତୁ ଦି ଜଣଙ୍କ ଭାଗ୍ୟରେ ବହୁତ ଡିଫରେନ୍ସ। କାହିଁକି? ଜଣେ ଯିଏ ଭଗବାନଙ୍କ ଶରଣରେ ଯାଇ କରୁଛି ସବୁ କିଛି ଭଗବାନଙ୍କର, ତାକୁ କର୍ମୀ କୁହାଯାଏ ନାହିଁ। ସେ ଯୋଉ କରୁଛି ସେଟା ହେଲା କର୍ମ ୟୋଗା, କାହିଁକି ନା ତାର କର୍ମକୁ ସେ ଭଗବାନଙ୍କ ସହିତ ଲିଙ୍କ କରିଦେଇଛି। ଆଉ ସିଏ ହଉଛି କର୍ମ ୟୋଗୀ। ତ ଜଣେ ହଉଛି କର୍ମୀ, ଜଣେ ହଉଛି କର୍ମ ୟୋଗୀ। ତା ଭିତରେ ଡିଫରେନ୍ସ କଣ? ନା ଜଣକୁ ପାପ ପୁଣ୍ୟ ଲାଗିବ, ଆଉ ଜଣକୁ କୌଣସି ପାପ ପୁଣ୍ୟ ଲାଗିବ ନାହିଁ। ପଦ୍ମ ପତ୍ର ମେବାମସା, ପଦ୍ମ ପତ୍ର ପାଣି ଭିତରେ ବୁଡିକି ଥିଲେ ବି ତାକୁ ପାଣି ସ୍ପର୍ଶ କରେ ନାହିଁ। ତ ଆମକୁ ସେମିତି, ଆମେ ଯଦି କର୍ମଯୋଗ କରୁ ଆମକୁ କୌଣସି ପାପ ପୁଣ୍ୟ ସ୍ପର୍ଶ କରିବ ନାହିଁ। ତ ତାର ଅର୍ଥ ଆମେ ଦୁନିଆରେ ତ ଯାହା ବି କିଛି କର୍ମ କରୁଛୁ, ପ୍ରତି ଷ୍ଟେପରେ ଆମକୁ କଷ୍ଟ, ପ୍ରତି ଷ୍ଟେପରେ ଆମେ ପାପ କରୁଛୁ, ଜାଣତରେ ବା ଅଜାଣତରେ। ଅଜାଣତରେ ପାପ କଲେ ବି ତାର ଦଣ୍ଡ ଆମକୁ ମିଳିବ। ତ ସେ ପାପକୁ ନ୍ୟୁଟ୍ରାଲାଇଜ କରିବା ରାସ୍ତା ହେଲା ଆମ କର୍ମକୁ ଭଗବାନଙ୍କୁ ଅର୍ପଣ କରିକି କରିବାକୁ ପଡିବ। ଦେଲେ ଯାହା ପାପ ହେଇଛି ସେ ତ ଛାଡ, ଆଉ ଅଧିକା ପାପ ଆଟଲିଷ୍ଟ ହବ ନାହିଁ। ତ ଏ ଥିଲା କର୍ମ ୟୋଗା। ଆମେ କର୍ମ ତ କରିବୁ, ଆମ କର୍ମ ସବୁବେଳେ ଶାସ୍ତ୍ର ସମ୍ମତ ହବା ଉଚିତ, ଆଉ ପ୍ରତ୍ୟେକ କର୍ମକୁ ଭଗବାନଙ୍କୁ ସମର୍ପିତ ହୋଇ କରିବା ଉଚିତ। ଏଇଟା ହଉଛି କର୍ମ ୟୋଗା। ଠିକ ଅଛି, ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚନ ଅଛି ପଚାରି ପାରନ୍ତି। କ୍ୱେଶ୍ଚନ ପଚାରିବା ପାଇଁ ହ୍ୟାଣ୍ଡ ରେଜ୍ କରିପାରିବେ, ନହେଲେ ଚାଟ ରେ ଲେଖି ଦେଇପାରିବେ। ଠିକ ଅଛି, ହରେ କୃଷ୍ଣ। ଆଉ କିଛି କ୍ୱେଶ୍ଚନ ନାହିଁ? ନାଇଁ ପ୍ରଭୁ। ହେଲେ ଆଜି ଆମେ ଏଇଠି ସମାପ୍ତ କରିବୁ। ପୁଣି ଆଉ ଥରେ କାଲି ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ସୁନ୍ଦର ଅଧ୍ୟାୟ ଜ୍ଞାନ ଯୋଗ ବିଷୟରେ। ଆମେ ଜ୍ଞାନ ତ ସମସ୍ତେ ଆହରଣ କରୁଛୁ, ଆମେ ଜ୍ଞାନକୁ ମେନଲି ୟୁଟିଲାଇଜ କରୁଛୁ କଣ ପାଇଁ? ନା ପଇସା ରୋଜଗାର କରିବା ପାଇଁ, କେମିତି ଆମେ ଖୁସିରେ ରହିବୁ ବଞ୍ଚିବୁ। ତ ଠିକ ୱେର ଜ୍ଞାନ ଆହରଣ ଆଉ ୟୁଟିଲାଇଜେସନ, କେମିତି ଜ୍ଞାନକୁ କୋଉ ୱେରେ ୟୁଜ କରିବୁ, ତ ସେ ବିଷୟରେ ମଧ୍ୟ ଭଗବାନ କହିବେ ଜ୍ଞାନ ଯୋଗ ମାଧ୍ୟମରେ। ଠିକ ଅଛି, ମୁଁ ଆପଣଙ୍କୁ ଅନମ୍ୟୁଟ କରୁଛି। ତିନିଥର ହରେ କୃଷ୍ଣ ମହାମନ୍ତ୍ର ଜପ କରି ଆମେ ସମାପ୍ତ କରିବୁ। Hare Krishna Hare Hare Krishna Hare Hare Krishna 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 Hare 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 Rama Hare Hare Rama Rama Hare Rama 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 Hare Rama Hare Rama Hare Hare Krishna Hare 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 Krishna Krishna Hare Krishna Hare Krishna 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 Hare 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 Rama Rama Hare Hare Rama Rama Hare Rama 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 Hare Hare Rama Rama Hare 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 Rama Hare Hare Krishna Hare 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 Krishna Hare Krishna Krishna Hare Krishna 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 Hare Krishna Hare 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 Krishna Hare Rama Rama Hare Krishna Hare Rama Hare Rama Hare Rama Rama Hare Rama Rama Hare Hare Rama Hare Hare Rama Hare Rama Rama Hare Hare वाञ्छाकल्पतरुभ्यश्च कृपा पाञ्चकल्पतरुभ्यश्च सिन्धुभ्यश्च कृपासिन्धुभ्यश्च पतितानां पावनेभ्यो वैष्णवेभ्यो नमो पावनेभ्यो नमः। वैष्णवेभ्यो नमो नमः। अंतकोटि अंतकोटि वैष्णव वृंद की वैष्णव जय, की जय, शिला श्रील प्रभुपाद की प्रभुपाद जय, की भगवत गीता की जय, प्रभुपाद की भक्त जय। वृंद की जय। हरे जय। कृष्ण समस्त हरे कृष्ण। प्रणाम ସମସ୍ତଙ୍କୁ, प्रणाम हरे प्रभुजी। प्रणाम। कृष्ण प्रभु जी। हरे कृष्ण प्रभु जी।